ନମସ୍କାର, ଆଗ ସ୍ପିକ୍ ବ୍ରେକିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଯେଉଁ ଟପିକ୍ ଅଛି, ବିଶ୍ୱବିଦ୍ୟାଳୟରେ ଚଞ୍ଚକତା, ଉତ୍କଳ ବିଶ୍ୱବିଦ୍ୟାଳୟରେ କିଭଳି ଚଞ୍ଚକତା ହେଇଛି ତାର ଖୁଲାସା କରିବୁ। ଏବଂ ଏଥିରେ ସନ୍ଦେହ ଘେରରେ ଆସୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି ପ୍ରଫେସର ସବିତା ଆଚାର୍ଯ୍ୟ। ଏବଂ ଯେଉଁ ଅଭିଯୋଗ ଆସୁଛି ସେ ସାଂଘାତିକ ଅଭିଯୋଗ, ଏବଂ ଏହା ହେବ ଯେ ଭୁଲ ପିଲାଙ୍କୁ, ଯିଏ ଟପର୍ ନୁହେଁ ତାଙ୍କୁ ଉପରାଷ୍ଟ୍ରପତି ଗୋଲ୍ଡ ମେଡ଼ାଲ ଦେବେ, କିନ୍ତୁ ଯିଏ ଡିଜର୍ଭ କରୁଛନ୍ତି, ଯିଏ ଟପର୍ ହୋଇଛନ୍ତି ସିଏ ଗୋଲ୍ଡ ମେଡ଼ାଲ ପାଇବେନି। ୟାଠୁ ବିଡ଼ମ୍ବନା କ'ଣ ହୋଇପାରେ? ମୁଁ ଆପଣଙ୍କୁ ଦେଖାଉଛି ପ୍ରମାଣ ଯେ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟ ଉତ୍କଳ ବିଶ୍ୱବିଦ୍ୟାଳୟର ତନୁଶ୍ରୀ ରାଉତ, ତାଙ୍କ ମାର୍କସିଟ୍ ଉପରେ ଟିକେ ନଜର ପକାନ୍ତୁ। ଇଏ ହେଉଛି ତନୁଶ୍ରୀ ରାଉତଙ୍କ ମାର୍କସିଟ୍। ଟିକେ ଯାହାକରି ଜୁମ୍ କରନ୍ତୁ ଏବଂ ଦେଖାନ୍ତୁ ଯେ କେଉଁଭଳି ଭାବେ 2000 ନମ୍ବରରୁ ସେ 1624 ନମ୍ବର ରଖିଛନ୍ତି। ଇଏ ହେଉଛି ସେ ମାର୍କସିଟ୍ ତନୁଶ୍ରୀ ରାଉତଙ୍କର MA MSc ଇନ୍ ଷ୍ଟାଟିଷ୍ଟିକ୍ସ ଫୋର୍ଥ ସେମିଷ୍ଟର ଏକ୍ଜାମିନେସନ 2020 ଉତ୍କଳ ୟୁନିଭର୍ସିଟି। ଇଏ ହେଉଛି ମାର୍କସିଟ୍ ତନୁଶ୍ରୀ ରାଉତଙ୍କର, ଏବଂ ଇଏ ହିଁ ଅଭିଯୋଗ ଆଣୁଛନ୍ତି ତନୁଶ୍ରୀ ଯେ ସିଏ ଟପର୍, ସିଏ ସବୁଠୁ ଅଧିକ ନମ୍ବର ରଖିଛନ୍ତି। ଏବଂ କିନ୍ତୁ ଉପରାଷ୍ଟ୍ରପତି ଯାହାକୁ ଗୋଲ୍ଡ ମେଡ଼ାଲ ଦେବେ, ଯେଉଁ ତାଲିକା ପ୍ରସ୍ତୁତ ହୋଇଛି ସେ ତାଲିକାରେ ତନୁଶ୍ରୀଙ୍କ ନାଁ ହିଁ ନାହିଁ। ଯାହାଙ୍କୁ ଦିଆଯିବ ଗୋଲ୍ଡ ମେଡ଼ାଲ ତାଙ୍କ ନମ୍ବର ଉପରେ ଯଦି ନଜର ପକାଇବା ତାହେଲେ ସେଠି ତାଙ୍କୁ ଗୋଲ୍ଡ ମେଡ଼ାଲ ତାଙ୍କ ନମ୍ବର କମ୍ ଅଛି। ସେ ମାର୍କସିଟ୍ ବି ମୁଁ ଆପଣଙ୍କୁ ଦେଖାଇବି, କିନ୍ତୁ ଏ ନେଇକି ତନୁଶ୍ରୀ ଟ୍ୱିଟ୍ କରିଥିଲେ, ଭିସିଙ୍କୁ ଜଣାଇଛନ୍ତି, ଫୋନ୍ କରିଛନ୍ତି, ହ୍ୱାଟ୍ସଆପ୍ କରିଛନ୍ତି, କିନ୍ତୁ କେହି ଶୁଣିନାହାନ୍ତି। ଏବଂ ବଡ଼ କଥା ହେଉଛି ଯେ ଏହା ହେଲେ ତନୁଶ୍ରୀ ଗୋଲ୍ଡ ମେଡ଼ାଲ ପାଇବେନି, ଯିଏ ଟପର୍ ସିଏ ଗୋଲ୍ଡ ମେଡ଼ାଲ ପାଇବେନି, କିନ୍ତୁ ଯିଏ ସେକେଣ୍ଡ ପୋଜିସନରେ ଅଛନ୍ତି ସିଏ ଗୋଲ୍ଡ ମେଡ଼ାଲ ପାଇବେ। ଇଏ କି କଥା? ଆଉ ଇଏ ଉତ୍ତରଦାୟୀ ନୁହନ୍ତି କି ଭିସି? ପ୍ରଫେସର ସବିତା ଆଚାର୍ଯ୍ୟ ସ୍ପଷ୍ଟୀକରଣ ରଖିବେ କି କେଉଁ ଆଧାରରେ ଟପର୍ ଚୟନ କରାଗଲା? ତନୁଶ୍ରୀ ରାଉତ ମୋ ସହିତ ଯୋଡ଼ି ହୋଇଛନ୍ତି। ତନୁଶ୍ରୀ, ପୁରା ଘଟଣା କ'ଣ? ଆପଣ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟରେ ଆପଣଙ୍କର ମାର୍କ କେତେ ଥିଲା? ଯିଏ ଗୋଲ୍ଡ ମେଡ଼ାଲ ପାଇବେ ତାଙ୍କ ମାର୍କ କେତେ? ଡିଟେଲ୍ସରେ କୁହନ୍ତୁ, ଦର୍ଶକ ଟିକେ ଜାଣନ୍ତୁ। ତନୁଶ୍ରୀ ସାର୍, ମୋର 2000-1620 ଫୋକ୍ସ ମାର୍କସ ଥିଲା, ତ ଏଇ CGPA 8.81 ଥିଲା, କିନ୍ତୁ ଯିଏ ସେକେଣ୍ଡ ପୋଜିସନରେ ଯିଏ ଯିଏ ଗୋଲ୍ଡ ମେଡ଼ାଲିଟ ପାଇଁ ନୋମିନେଟେଡ଼ ହେଇଛି ତା'ର 1615 ମାର୍କସ ଥିଲା 8.56 CGPAରୁ। କିନ୍ତୁ ଯେତେବେଳେ ଏ ନେଇ ଗୋଲ୍ଡ ଉତ୍କଳ ୟୁନିଭର୍ସିଟିର ଗୋଲ୍ଡ ମେଡ଼ାଲର ଲିଷ୍ଟ ପବ୍ଲିଶ ପାଇଲା, ମୁଁ ଦେଖିଲା ବେଳକୁ ମୋର ନାମ ନାହିଁ ସେଥିରେ ନେଇ। ମୁଁ ଯେତେବେଳେ କମ୍ପ୍ଲେନ୍ କଲି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନକୁ, ତ ସେମାନେ କିଛି ରେସ୍ପଣ୍ଡ ଆସିଲା ନାହିଁ। ତାପରେ ମୋତେ କଲ୍ ଦ୍ୱାରା ଜଣାଯାଉଛି କି ତୁମର ଫାର୍ଷ୍ଟ ସେମିଷ୍ଟାରରେ 3 ମାର୍କ ତୁମକୁ ଗ୍ରେସ୍ ଦିଆଯାଇଛି ବୋଲି। ତ କ୍ୱେଶ୍ଚିନ୍ ଉଠୁଛି, ଗ୍ରେସ୍ ମାର୍କ ଦିଆଗଲା କାହିଁକି? ଯଦି ମୋର ଫାର୍ଷ୍ଟ ସେମିଷ୍ଟାରରେ ଅଲରେଡ଼ି 76% ମାର୍କ ଥିଲା, ତ ଗ୍ରେସ୍ ମାର୍କ ଦିଆଗଲା କ'ଣ ପାଇଁ ସେଇଠି? ଆଜ୍ଞା, ଗ୍ରେସ୍ ମାର୍କର ଆଧାରଟା କ'ଣ? ପ୍ରକୃତରେ ଟପର୍ କେମିତି ଚୟନ ହୁଅନ୍ତି? ଯିଏ ଗୋଲ୍ଡ ମେଡ଼ାଲ ପାଇବେ ସେଇଟା କେମିତି ଚୟନ ହୁଏ? TGPA ଆଧାରରେ, ମାର୍କ ଆଧାରରେ କେମିତି ଚୟନ କରାଯାଏ? ସାର୍, CGPA ଗୋଲ୍ଡ ମେଡ଼ାଲର ଲିଷ୍ଟ ପବ୍ଲିକ, ଗୋଲ୍ଡ ମେଡ଼ାଲର ଯେଉଁ କ୍ରାଇଟେରିଆ ଅଛି, ମୁଁ ଆଜି ପର୍ଯ୍ୟନ୍ତ ଯାହା ଜାଣି ଆସିଥିଲି, ହାଇଏଷ୍ଟ CGPA, ହାଇଏଷ୍ଟ ମାର୍କସ, ନୋ ରିପିଟ୍, ନୋ ବ୍ୟାକ୍ ପେପର। ଏହା ଛଡ଼ା ଗ୍ରେସ୍ ମାର୍କର କନସେପ୍ଟ କ'ଣ ମୁଁ ସେ ବିଷୟରେ ଜଣାନଥିଲା। ଯେତେବେଳେ ମୁଁ କ୍ଲେମ୍ କଲି, ଏ ନେଇ ଟ୍ୱିଟ୍ କଲି, କିମ୍ବା ଭିସିଙ୍କୁ, ରେଜିଷ୍ଟ୍ରାରଙ୍କୁ, କଣ୍ଟ୍ରୋଲର ଏକ୍ଜାମିନେସନକୁ ମେଲ୍ ଦ୍ୱାରା ଜଣାଇଲି, ତାଙ୍କ ଦ୍ୱାରା କିଛି ଆସିଲା ନାହିଁ। ତ ସେମାନେ ଗୋଟେ ପ୍ରେସ୍ ଟୁ ଇନଫର୍ମେସନ୍ ବାହାର କଲେ କି ତନୁଶ୍ରୀଙ୍କୁ ଦିଆଯାଉନି, ଏଇଥିପାଇଁ ତାଙ୍କୁ ଗ୍ରେସ୍ ଦିଆଯାଇଛି। ମୋର କ୍ୱେଶ୍ଚିନ୍ ଉଠୁଛି, ଗ୍ରେସ୍ ମାର୍କ ମୋତେ ମିଳିଲା କ'ଣ ପାଇଁ? ନିହାତି, ଗ୍ରେସ୍ ମାର୍କ କାହିଁକି ତାଙ୍କୁ ମିଳିଲା, ଆଉ ସିଏ କାହିଁକି ଗୋଲ୍ଡ ମେଡ଼ାଲିଷ୍ଟ ହେବେନି, ତାଙ୍କୁ କାହିଁକି ଗୋଲ୍ଡ ମେଡ଼ାଲ ମିଳିବନି, ଏ ପ୍ରଶ୍ନ ଉଠାଉଛନ୍ତି ତନୁଶ୍ରୀ। ଯାହାର ଉତ୍ତର ରଖନ୍ତୁ ପ୍ରଫେସର ସବିତା ଆଚାର୍ଯ୍ୟ, ଯିଏ ହେଉଛନ୍ତି ଭିସି ଉତ୍କଳ ବିଶ୍ୱବିଦ୍ୟାଳୟର। ତନୁଶ୍ରୀ, ଏହାକୁ ନେଇକି ଆପଣ କାହାକୁ କାହାକୁ ଜଣାଇଛନ୍ତି, କାହାକୁ କାହାକୁ ଫୋନ୍ କରିଛନ୍ତି? କାରଣ ଆପଣ ଟ୍ୱିଟ୍ କରିଥିଲେ, ଟ୍ୟାଗ୍ କରିଛନ୍ତି ସମସ୍ତଙ୍କୁ, ଆପଣ ଫୋନ୍ କରିଥିବେ, ହ୍ୱାଟ୍ସଆପ୍ କରିଥିବେ, ଡିଟେଲ୍ସରେ କୁହନ୍ତୁ କାହା କାହା ସହିତ ଯୋଗାଯୋଗ କରିଥିଲେ। ଫାର୍ଷ୍ଟ ତ ମୁଁ ମେଲ୍ କରିଥିଲି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନକୁ, ତାପରେ କଣ୍ଟ୍ରୋଲର ରେଜିଷ୍ଟ୍ରାରଙ୍କୁ ଜଣେଇଛି, ମେଲ୍ ଦ୍ୱାରା ମୁଁ ଭିସିଙ୍କୁ ଜଣେଇଛି, ମେଲ୍ ଦ୍ୱାରା ମୁଁ ଗଭର୍ଣ୍ଣରଙ୍କୁ ଜଣେଇଛି, ଇଭିନ୍ ହ୍ୱାଟ୍ସଅପ୍ରେ ଭିସି ମ୍ୟାଡ଼ାମ୍ଙ୍କୁ ପର୍ସନାଲି ମେସେଜ୍ କରିଛି, କଲ୍ କରିଛି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନକୁ, ଟ୍ୱିଟ୍ କରିଛି ଅରୁଣ ସାହୁ ସାର୍ଙ୍କୁ, ଗଭର୍ଣ୍ଣରକୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସମସ୍ତଙ୍କୁ, ସବୁ ଜାଗାରେ ମୋ ଦ୍ୱାରା ଯେତିକି ପସିବୁଲ୍ ହୋଇପାରିଛି, ଇଭିନ୍ CMO ଓଡ଼ିଶାଙ୍କୁ ମଧ୍ୟ ମୁଁ ଟ୍ୱିଟ୍ କରିଛି, ଉତ୍କଳ ୟୁନିଭର୍ସିଟି କ୍ଲାଉଡ଼୍କୁ ଟ୍ୱିଟ୍ କରିଛି, ସବୁ ଜାଗାକୁ ଟ୍ୱିଟ୍ କରିଛି। ସବୁ ଛାତ୍ର ଛାତ୍ରଛାତ୍ରୀଙ୍କର ଗୋଟେ ଡ୍ରିମ୍ ଥାଏ, ଗୋଟେ ଏମ୍ ଥାଏ ଯେ ତାଙ୍କ ଡିପାର୍ଟମେଣ୍ଟରେ ସେ ଟପ୍ କରିବେ।
ଆଉ ଗୋଲ୍ଡ ମେଡ଼ାଲ ପାଇବେ ଯେତେବେଳେ ଉପରାଷ୍ଟ୍ରପତି ବା ଯେଉଁମାନେ ସମ୍ମାନୀୟ ଲୋକ ଅଛନ୍ତି, ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେମାନେ ଆସିକି ସମ୍ମାନିତ କରିବେ, ଏଇଟା ଗୋଟେ ଡ୍ରିମ୍ ଥାଏ। କିନ୍ତୁ ଯେଉଁ ପ୍ରକ୍ରିୟା ହେଇଛି ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଯାହା କରିଛନ୍ତି, ଆପଣଙ୍କୁ ନିରାଶ କରୁଛି, ଆପଣ ଦୁଃଖିତ, ଆପଣ ହତାଶ ଯେ ଆପଣ ଗୋଲ୍ଡ ମେଡ଼ାଲ ପାଇବେନି ଯେକି ଆପଣ ଡିଜର୍ଭ କରୁଛନ୍ତି। ସାର୍, ଆଚିଭମେଣ୍ଟଟା କେବେ ଛୋଟ ହେଇନଥାଏ କି କେବେ ଆଚିଭମେଣ୍ଟଟା ବଡ଼ ହେଇନଥାଏ। ଆଚିଭମେଣ୍ଟଟା କି କାହା ଦୟାରେ ମୋତେ ଯେ ଆଚିଭମେଣ୍ଟ ମିଳିଛି ସେଇଟା ନୁହେଁ। ମୁଁ 2 ବର୍ଷ ଡେଡିକେସନ୍ ସହିତ, ମୋ ଅନେଷ୍ଟି ସହିତ ମୁଁ ପଢ଼ିଛି, ଆଉ ସେତିକି ମୁଁ ଡିଜର୍ଭ କରିଛି। ଏବେ ଯଦି ସେମାନେ ଆଉ ତା ବଦଳରେ ମୋତେ ରିୱାର୍ଡ଼ ମିଳିଛି ଯେ ମୁଁ ହାଏଷ୍ଟ ମାର୍କ ସିକ୍ୟୁର କରିପାରିଛି, କିନ୍ତୁ ଏବେ ଯଦି ରିୱାର୍ଡ଼ ମିଳିଲା କିନ୍ତୁ ଆୱାର୍ଡ଼ ମିଳିବନି, ଆୱାର୍ଡ଼ ମାର୍କ ଉଠିଲା, ଆୱାର୍ଡ଼ ଉଠିଲା ବେଳକୁ ସେତେବେଳେ କୁହାଯାଉଛି ତୁମେ ଡିଜର୍ଭ ନୁହଁ, ତୁମ ଜାଗାରେ ତୁମେ ଗ୍ରେସ୍ ମାର୍କ ଦିଆଯାଇଛି, ତୁମକୁ ଦୟା କରାଯାଇଛି, ପାସ୍ କରାଯାଇଛି, ତ ସେଇଟା କେତେ ଦୂର ଯୁକ୍ତିଯୁକ୍ତ ମୁଁ ତ ଜାଣିପାରୁନି। ନିହାତି ତନୁଶ୍ରୀ, ଯେଉଁ ପରିଶ୍ରମ କଥା କହିଲେ, ଆପଣ ହାର୍ଡ଼ୱାର୍କ କରିଛନ୍ତି, ଆପଣ ଯେଉଁ କଥା କହିଲେ ଦୟାରେ କାହାକୁ ଆପଣଙ୍କୁ ଦିଆଯାଉନି, ଦିଆଯିବା କଥା ଆପଣଙ୍କୁ, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଆପଣ ହ୍ୱାଟ୍ସଆପ୍ କରିଥିଲେ, ଭିସି କିଛି ରିପ୍ଲାଏ କଲେ, ଭିସିଙ୍କ ରିଆକ୍ସନ୍ କ'ଣ, ଆପଣ ଯୋଗାଯୋଗ କରିଥିଲେ, ଭିସି କିଛି ରିଆକ୍ଟ କରୁଛନ୍ତି କି ଏ ପ୍ରସଙ୍ଗରେ? ନାଇଁ, ମୁଁ ତ ମ୍ୟାମ୍ଙ୍କୁ ପର୍ସନାଲି ବି ମେସେଜ୍ କରିଥିଲି ହ୍ୱାଟ୍ସଆପ୍ ଥ୍ରୁରେ, ବଟ୍ ସିନ୍ କରିକି ମ୍ୟାମ୍ ଛାଡ଼ିଦେଲେ। କାଲି ପ୍ରେସ୍ କନ୍ଫରେନ୍ସରୁ ମୋତେ ମ୍ୟାଡ଼ାମ୍ଙ୍କର ଗୋଟେ କିଛି ସମୟର ଜଣାଗଲା କି ମ୍ୟାଡ଼ାମ୍ ସେଥିରେ କହିଛନ୍ତି କି ତନୁଶ୍ରୀଙ୍କର 2ଟା ପେପର୍ରେ 58 ଥିଲା, ଆଉ ସେଥିପାଇଁ ଆମେ ତାକୁ 2ଟା ପେପର୍ରେ ମାର୍କ ଦେଇଛୁ, 58 ଗ୍ରେସ୍ ମାର୍କ ଦେଇଛୁ। କିନ୍ତୁ 5 ଦିନ ପୂର୍ବରୁ ଉତ୍କଳ ୟୁନିଭର୍ସିଟିର କର୍ତ୍ତୃପକ୍ଷ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ମୋତେ କହିଲା ତୁମର ଆପଣଙ୍କର ଗୋଟିଏ ସବଜେକ୍ଟରେ 3 ମାର୍କ କମ୍ ଥିବାରୁ ଦିଆଯାଇଛି। ତ ମୁଁ ନିଜେ ଏଠି ଡାଉଟ୍ ପଡ଼ିଗଲିଣି କି ଉତ୍କଳ ୟୁନିଭର୍ସିଟି ମୋତେ ଗୋଟିଏ ସବଜେକ୍ଟରେ ଦେଇଛି, ନା 2ଟା ସବଜେକ୍ଟରେ ଦେଇଛି, ନା ଆଉ କେତେଟା ସବଜେକ୍ଟରେ ଦେଇଛି, ନା ସେମାନେ ତାଙ୍କ ଭିତରେ କନଫ୍ୟୁଜନ୍ ଅଛି କି କେତେଟା ସବଜେକ୍ଟରେ ଦିଆଯାଇଛି। କଣ୍ଟ୍ରୋଲର୍ ଅଫ୍ ଏକ୍ଜାମିନେସନ୍ କହୁଛନ୍ତି ଗୋଟିଏ ସବଜେକ୍ଟରେ ଦିଆଯାଇଛି, ଭିସି ମ୍ୟାଡ଼ାମ୍ କହୁଛନ୍ତି 2ଟା ସବଜେକ୍ଟରେ ଦିଆଯାଇଛି। ତ ଆପଣଙ୍କୁ କନଫ୍ୟୁଜ୍ କରାଯାଉଛି, ଏବଂ ବଡ଼ କଥା ହେଉଛି ଯେ ଯିଏ ଡିଜର୍ଭ କରୁଛନ୍ତି ତାଙ୍କୁ ମିଳୁନି। ମୁଁ ଆଉ ଥରେ ମାର୍କସିଟ୍ ଆପଣଙ୍କୁ ଦେଖାଇ ଦେଉଛି, ଇଏ ହେଉଛି ତନୁଶ୍ରୀ ଯିଏ ବସିଛନ୍ତି ଷ୍ଟୁଡ଼ିଓରେ, ଇଏ ତନୁଶ୍ରୀଙ୍କ ମାର୍କସିଟ୍ ଆପଣ ଦେଖନ୍ତୁ ଟିକେ, ଦୟାକରି ଟୁନା ଟିକେ ଆପଣ ଜୁମ୍ କରନ୍ତୁ ଏବଂ ଦେଖାନ୍ତୁ କେଉଁଭଳି ଭାବେ ମାର୍କ 2000 ରୁ 1624 ରଖିଛନ୍ତି, 1624 ନମ୍ବର ରଖିଛନ୍ତି ତନୁଶ୍ରୀ, MA MSc ଇନ୍ ଷ୍ଟାଟିଷ୍ଟିକ୍ସ 4th semester ଏକ୍ଜାମିନେସନ୍ 2020 ଉତ୍କଳ ୟୁନିଭର୍ସିଟିର। ଇଏ ଉତ୍କଳ ୟୁନିଭର୍ସିଟିର ଇଏ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ତାଙ୍କର ସିଗ୍ନେଚର୍ ଅଛି, HOD'ଙ୍କର ସିଗ୍ନେଚର୍ ଅଛି, ଇଏ ହେଉଛି ଅସଲି ମାର୍କସିଟ୍ର କପି, ଏବଂ ଏଠି ଲେଖା ହେଇଛି ଯେ 2000 ରୁ 1624 ନମ୍ବର ରଖିଛନ୍ତି ତନୁଶ୍ରୀ ରାଉତ। କିନ୍ତୁ ଗୋଲ୍ଡ ମେଡ଼ାଲ ତାଲିକାରେ ତନୁଶ୍ରୀଙ୍କ ନାଁ ନାହିଁ, ଯାହାଙ୍କ ନାଁ ଅଛି ତାଙ୍କର ମାର୍କସିଟ୍ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ତାଙ୍କ ମାର୍କସିଟ୍, ଦେଖନ୍ତୁ ସେ 1624 ରଖିଛନ୍ତି, ଇଏ ରଖିଛନ୍ତି 1615। ତାହେଲେ କଥା ହେଉଛି ଯେ କେମିତି କେଉଁ ଆଧାରରେ ୟାଙ୍କୁ ଗୋଲ୍ଡ ମେଡ଼ାଲ ପାଇଁ ମନୋନୀତ କରାଗଲା, କିନ୍ତୁ ତନୁଶ୍ରୀ ରାଉତଙ୍କୁ କାହିଁକି ବଞ୍ଚିତ କରାଗଲା? ପ୍ରଫେସର ସବିତା ଆଚାର୍ଯ୍ୟ, ଭିସି ଉତ୍କଳ ୟୁନିଭର୍ସିଟି, ଆପଣ ଉତ୍ତର ରଖନ୍ତୁ। ଇଏ ଜଣେ ମେଧାବୀ ଛାତ୍ରୀର କ୍ୟାରିୟର ସହିତ ଖେଳ, ସବୁ ପିଲାଙ୍କର ଗୋଟେ ଡ୍ରିମ୍ ଥାଏ, ଏମ୍ ଥାଏ ଯେ ସେମାନେ ଟପ୍ କରିବେ, ଗୋଲ୍ଡ ମେଡ଼ାଲ ପାଇବେ, କିନ୍ତୁ ଆପଣ ତାଙ୍କ ସ୍ୱପ୍ନକୁ ଭାଙ୍ଗିଛନ୍ତି। ଆଧାର କ'ଣ, କେଉଁ ଆଧାରରେ ଆପଣ ଏହା କରିଛନ୍ତି? ଟିକେ ସବିତା ଆଚାର୍ଯ୍ୟ ମ୍ୟାଡ଼ାମ୍ ଯିଏ ଭିସି ତାଙ୍କ ଫଟୋ ବି ଚଲାନ୍ତୁ, ଯେ ଲୋକ ଜାଣନ୍ତୁ ଯେ ଭିସି ଏବଂ ଯେଉଁ ଉତ୍ତରଦାୟୀ ସେ ଉତ୍ତର ବି ରଖୁନାହାନ୍ତି, ଏବଂ ଯେଉଁ କଥା କହୁଛନ୍ତି ତନୁଶ୍ରୀ ଯେ ସେ ହ୍ୱାଟ୍ସଆପ୍ କଲେ ଦେଖିଲେ କିନ୍ତୁ ରିଆକ୍ଟ କଲେନି, ରିପ୍ଲାଏ କଲେନି, ଯଦି ସବୁ ଠିକ୍ଠାକ୍ ଆପଣ ରିପ୍ଲାଏ କରନ୍ତୁ, ଆପଣ ଉତ୍ତର ରଖନ୍ତୁ। ଯିବା ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ। ସନ୍ତୋଷ, ଆପଣ ଏହି ଘଟଣାକ୍ରମ ଜାଣିଥିବେ, ତନୁଶ୍ରୀ ଯିଏ ଟପ୍ କରିଛନ୍ତି ସେ ଗୋଲ୍ଡ ମେଡ଼ାଲ ପାଇବେନି, କିନ୍ତୁ ଯିଏ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯିଏ କମ୍ ନମ୍ବର ରଖିଛନ୍ତି, ସିଏ ଗୋଲ୍ଡ ମେଡ଼ାଲ ପାଇବେ। ଏଠି ପ୍ରଶ୍ନ ଘେରାରେ ଭିସି ସବିତା ଆଚାର୍ଯ୍ୟ, ଆପଣ ରିଆକ୍ସନ୍ ନିଅନ୍ତୁ ପିଲାଙ୍କର। ଦେଖନ୍ତୁ, ନିଶ୍ଚିତ ଭାବେ ଦୁର୍ଗାଶିଷ, ସମାନ କଥା ଯେତେବେଳେ ଆମେ ଆସି ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛୁ, ଭିସି ରେଜିଷ୍ଟରମାନଙ୍କର ମାନେ ଗୋଟିଏ ବିଲ୍ଡିଂର ଗୋଟିଏ ଇଟା ପଡ଼ିବାଠୁ ଆରମ୍ଭ କରି ଗୋଲ୍ଡ ମେଡ଼ାଲ ପର୍ଯ୍ୟନ୍ତ କେଉଁଠି ନା କେଉଁଠି କାହା ନିର୍ଦ୍ଦେଶରେ, କାହା ପରାମର୍ଶରେ ଏ ସବୁ କାମ ସେମାନେ କରୁଛନ୍ତି ବୋଲି ସେମାନଙ୍କର ଅଭିଯୋଗ, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେମ୍ ଦେଖୁଛନ୍ତି ଯେ ଆଜି ତନୁଶ୍ରୀ ରାଉତ ଆପଣମାନଙ୍କ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ଛାତ୍ରୀ, ସେ ଆଜି ଗୋଲ୍ଡ ମେଡ଼ାଲ ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ଗ୍ରେସ୍ ମାର୍କ ଆଧାରରେ ତାଙ୍କୁ କାଟି ଦିଆହେଉଛି, କେମ୍ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ୟୁନିଭର୍ସିଟିର ଖାଲି ତନୁଶ୍ରୀ କଥା ନୁହେଁ। ଯଦି ଆପଣ ଦେଖିବେ ୟୁନିଭର୍ସିଟିର ସବୁ କ୍ଷେତ୍ରରେ ୟୁନିଭର୍ସିଟିର କର୍ତ୍ତୃପକ୍ଷ କାହାର ନିର୍ଦ୍ଦେଶରେ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ସେ ମୁଖ୍ୟ ଶାସନ ସଚିବ ହଉ କି ହାୟର ଏଜୁକେସନ୍ ସେକ୍ରେଟେରୀ ହୁଅନ୍ତୁ କି ଅରୁଣ ସାହୁ ହୁଅନ୍ତୁ, ତାଙ୍କ ତତ୍ତ୍ୱାବଧାନରେ ୟୁନିଭର୍ସିଟି ଚାଲୁଛି। ୟୁନିଭର୍ସିଟିର ବିଲ୍ଡିଂ କତିରୁ ଆରମ୍ଭ କରିକି ଶିକ୍ଷା କ୍ଷେତ୍ରରେ ସବୁ କ୍ଷେତ୍ରରେ ମାନେ ସବୁଥିରେ ପାତରଅନ୍ତର ଚାଲିଛି ଆଉ ରାଜନୀତି ଚାଲିଛି। ଆଉ ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁ ତନୁଶ୍ରୀ ଭଉଣୀ ଅଛନ୍ତି, ତନୁଶ୍ରୀ ଭଉଣୀ ଆସିକି ୟୁନିଭର୍ସିଟିରେ ଧାରଣା ଦିଅନ୍ତୁ। ଆମେ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ବାହାରିଛୁ ଆଉ ତାଙ୍କ ପାଇଁ ବାହାରିବୁ, ଆଗରେ ବସିବୁ ତାଙ୍କ ସହିତ। ଗ୍ରେସ୍ ମାର୍କ ଆଧାରରେ କାଟୁଛନ୍ତି କ'ଣ ପାଇଁ? ଦେଖନ୍ତୁ, ଏଇଟା ଗୋଟେ ତାଙ୍କର ଯେଉଁ ଦୁର୍ବଳତା ଅଛି, ମିଛରେ ତାଙ୍କ ଦୁର୍ବଳତାକୁ ଲୁଚାଇବା ପାଇଁ, ଯେହେତୁ ସିଏ 85% ରଖୁଛି, 85% ପିଲାଙ୍କୁ ତାଙ୍କ ଇଚ୍ଛା ଅନୁସାରେ କାହିଁକି ସେ ଗ୍ରେସ୍ ଦେଲେ? ଯଦି ଗ୍ରେସ୍ ଦେଲେ ତ ତାଙ୍କ ଗ୍ରେସ୍ ଦେଇକି ସେ ଯେଉଁ ଡିକ୍ଲାର କରୁଛନ୍ତି, ଗ୍ରେସ୍ ଯେଉଁମାନେ ପାଇଥିବେ ସେମାନଙ୍କୁ ଆମେ ଆଉ ଆୱାର୍ଡ଼ କରିପାରିବୁନି, ଗୋଲ୍ଡ ମେଡ଼ାଲ୍ ଦେଇପାରିବୁନି। କିନ୍ତୁ ସେ ଝିଅ ମୂଳରୁ 85% ପାଇଆସୁଛି, ତ ତାର ଗ୍ରେସ୍ ଦେବାର ଆବଶ୍ୟକତା କ'ଣ ଥିଲା? ଯଦି ଦେବାର ଏଇ ଯେଉଁ ଭୁଲ୍ଟା ସେମାନେ କରିଛନ୍ତି ତାକୁ ଲୁଚାଇବା ପାଇଁ ବର୍ତ୍ତମାନ ସେ ଗୋଟେ ପ୍ରହସନ ଚଲେଇଛନ୍ତି, ଯାହା ବିରୁଦ୍ଧରେ ଆମେ ଆଜି ଆପଣଙ୍କ ପାଖରେ ଛିଡ଼ା ହେଇଛୁ ଏବଂ ତନୁଶ୍ରୀ ସହିତ ଆମେ ଅଛୁ। ଆପଣଙ୍କ ନାଁ କ'ଣ, କେଉଁ ଡିପାର୍ଟମେଣ୍ଟର ଛାତ୍ର? ରାଜେଶ କୁମାର ପରିଡ଼ା, ଉତ୍କଳ ବିଶ୍ୱବିଦ୍ୟାଳୟ ଲୋକ ପ୍ରଶାସନ ବିଭାଗର ଦ୍ୱିତୀୟ ବର୍ଷ ଛାତ୍ର। କ'ଣ ଅଭିଯୋଗ? ତନୁଶ୍ରୀ ରାଉତଙ୍କ ଅଭିଯୋଗ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଗୋଲ୍ଡ ମେଡ଼ାଲ ପାଇବାରୁ ତାଙ୍କୁ ବଞ୍ଚିତ ହେଉଛି, ଏ ଘଟଣାକୁ କେମିତି ଦେଖୁଛନ୍ତି ଆପଣ? ଦେଖନ୍ତୁ, ଏଠି ତ ଗୋଡ଼ି ମାଟିକି ବି ରାଜନୀତିକରଣ କରାଯାଉଛି, ପ୍ରତି ଡିପାର୍ଟମେଣ୍ଟରେ ରାଜନୀତି, ପ୍ରତି ମାନେ ପ୍ରତି ଅଫିସରେ ରାଜନୀତି, ଭିସିଙ୍କ ଠାରୁ ଆରମ୍ଭ କରି ରେଜିଷ୍ଟ୍ରଙ୍କ ପର୍ଯ୍ୟନ୍ତ ରାଜନୀତି। ରାଜନୀତି ବିନା ବୋଧେ ୟୁନିଭର୍ସିଟି ଚାଲୁନି, ଏକାଡେମିକଟାକୁ ପଲିଟିକ୍ସିଆନ ମାନେ ଚଲାଉଛନ୍ତି ବୋଧେ, ଆଉ ଏମାନେ କେହି ଚଲାଉନାହାନ୍ତି। ଗୋଟେ ଝିଅର ଜୀବନ ସହ ଖେଳିବା ପାଇଁ ବି ପଛଉନାହାନ୍ତି। ଆଜି ଗୋଟେ ଗୋଲ୍ଡ ମେଡ଼ାଲ ଦେବାରୁ ବି ବଞ୍ଚିତ କରୁଛନ୍ତି। ଯିଏ ପାଇଛି 1624 ଆଉ ଜଣେ ପାଇଛି 1615, 1615 ପାଇଥିବା ପିଲାକୁ ଗୋଲ୍ଡ ମେଡ଼ାଲ ଦିଆଯାଉଛି, 1624 ପାଇଥିବା ପିଲାକୁ ଗୋଲ୍ଡ ମେଡ଼ାଲ ଦିଆଯାଉନାହିଁ। ସିଏ ଯଦି କମ୍ପ୍ଲେନ୍ କରୁଛି ତାକୁ କହୁଛନ୍ତି ଗ୍ରେସ୍ ମାର୍କ ଦିଆଯାଉଛି। ନିଜର ଅପାରଗତାଟାକୁ ଲୁଚାଇବା ପାଇଁ ଏଠି କି ପ୍ରକାର ରାଜନୀତିକରଣ କରାଯାଉଛି? ଆଉ ଏଇ ବିଶ୍ୱବିଦ୍ୟାଳୟ କାହା ଅଧୀନରେ ଚାଲୁଛି? ପଲିଟିକ୍ସିଆନ ମାନଙ୍କ ଅଧୀନରେ ଚାଲିଛି ନା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନେତୃତ୍ୱରେ ଚାଲିଛି? ଆମେ ତାର ଉତ୍ତର ଜବାବ ମାଗୁଛୁ। ଆଉ ଆମେ ତନୁଶ୍ରୀ ଭଉଣୀଙ୍କ ସହ ଆଜି ଅଛୁ ଏବଂ ତାଙ୍କ ସହିତ ସବୁବେଳେ ରହିବୁ। ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଆସିକି ଏଠି ବସନ୍ତୁ, ଆମେ ବି ତାଙ୍କ ସହ ଅଛୁ। ଅଖିଳେଶ ବାବୁ କେମିତି ଦେଖୁଛନ୍ତି ଯେ ଭିସିଙ୍କୁ କମ୍ପ୍ଲେନ୍ କଲା ପରେ ଭିସି ଶୁଣୁନାହାନ୍ତି? ଭିସିଙ୍କୁ ଜଣେ ଅଭିଯୋଗ କରୁଛି ଯେ ତାର ସମସ୍ୟା କ'ଣ ହେଇଛି ବୁଝିବା କି ଜାଣିବା, କାହିଁକି ତା ଗ୍ରେସ୍ ମାର୍କ କଥା କହିକି ତାକୁ ବଞ୍ଚିତ କରାଯାଉଛି, କିନ୍ତୁ କେହି ଶୁଣୁନାହାନ୍ତି। ଆପ ଦେଖ ସକତେ ୟହାଁ ପେ ତପସ୍ୱିନୀ ଇଏ ଯେଉଁ ବହନ ହେ ଉନକା ବିରୋଧ କରନେ କେ ବାଦ ହମ ଲୋଗ ଉସ ପେ ୟେ ସୋଚ ସକତେ ହୈଁ କି କହିଁ ନା କହିଁ ଉନକେ ସାଥ ଅନ୍ୟାୟ ହୁଆ ହେ। ଇସମେ ଏଚଓଡ଼ି ସେ ଲେକେ ଏଚଓଡ଼ି ରେଜିଷ୍ଟର ଭିସି ଅର ଯେଉଁ ଉଚ୍ଚ ଶିକ୍ଷା ମନ୍ତ୍ରୀ ଯେଉଁ ଅରୁଣ ସାହୁ କହିଁ ନା କହିଁ ଉନକେ ସାଥ କୁଛ ଇସମେ ବି ରାଜନୀତି କିଆ ଗୟା ହେ। ଉନକା କହନା ହେ କି ଗ୍ରେସ୍ ମାର୍କ କେ ରିଜନ କେ ଚଲତେ ଉନକା କାଟ ଦିଆ ଗୟା। ଅଗର ଓ ଏକ 75-80% ଷ୍ଟୁଡେଣ୍ଟ ହେ ତୋ ଗ୍ରେସ୍ ମାର୍କ ଉନକୋ କ୍ୟୁଁ ଦିଆ ଗୟା ହେ? ଠିକ୍ ହେ, ଅର ଯେଉଁ ବଚ୍ଚାକୁ ଗୋଲ୍ଡ ମେଡ଼ାଲିଷ୍ଟ ମିଲା ହେ ଉନକେ ଜଗା ପେ ଉନକା ମାର୍କ ବି ଉନସେ 9 ମାର୍କ କମ୍ ହେ। ତ କହିଁ ନା କହିଁ ଗ୍ରେସ୍ ମାର୍କ କା କାରଣ ଦେଖେ ଇସକେ ପିଛେ ରାଜନୀତି ଚଲା ଯା ରହା ହେ। ଅର ମେ ଉନକୋ ବୋଲ ଦେନା ଚାହତା ହୁଁ ଯେଉଁ ଲୋକ ଉନକେ ସାଥ ଅନ୍ୟାୟ କିଆ ହେ, ଅର ମେ ଅପନେ ବ୍ୟାନ୍ କୋ ବୋଲ ଦେ ରହା ହୁଁ ତୁମ ଆକେ ବାନୀ ବିହାର ମେ ବିରୋଧ କରୋ ଉସକା ଅର ହମ ତୁମାରା ସାଥ ଦେଙ୍ଗେ। ଆପଣଙ୍କ ନାଁ କ'ଣ, କେଉଁ ଡିପାର୍ଟମେଣ୍ଟର ଛାତ୍ର? ମୋର ନାଁ ଭବରଞ୍ଜନ ବେହେରା, ଦ୍ୱିତୀୟ ବର୍ଷ ଛାତ୍ର ପବ୍ଲିକ ଆଡମିନିଷ୍ଟ୍ରେସନର। କ'ଣ ପ୍ରକୃତରେ ସମସ୍ୟା କେଉଁଠି ରହୁଛି? ତନୁଶ୍ରୀ କଥା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆପଣମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ରାଜନୀତିରେ ସଂଶ୍ଲିଷ୍ଟ, ଯେଉଁ ଗୋଲ୍ଡ ମେଡ଼ାଲ କାଲି 50ତମ ସମାବର୍ତ୍ତନ ଅବସରରେ ଉପରାଷ୍ଟ୍ରପତି ଆସିବେ, ୟା ଭିତରେ ପାତର ଅନ୍ତର୍ନୀତି ଚାଲିଛି କେମିତି? ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗୋଟେ ଅଦୃଶ୍ୟ ଶକ୍ତି ଦ୍ୱାରା ପରିଚାଳିତ ହେଉଛନ୍ତି, ଯେଉଁମାନଙ୍କ ନିଜସ୍ୱ କୌଣସି କାର୍ଯ୍ୟକ୍ରମ କରିବାର ନିଜସ୍ୱ କୌଣସି ସେତିକି ଆଇଡ଼ିଆ ନାହିଁ। ଆଉ ଯେଉଁଭଳିଆ ଭାବେ ତନୁଶ୍ରୀଙ୍କୁ ନ୍ୟାୟ ମିଳୁନି ଆଉ ତାଙ୍କର ଗୋଲ୍ଡ ମେଡ଼ାଲକୁ ଚାଞ୍ଚଲ୍ୟକର କରି ଅନ୍ୟ ଜଣଙ୍କୁ ଦିଆଯାଉଛି, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ତନୁଶ୍ରୀ ଭଉଣୀ କହୁଛୁ, ତମେ ତମ ଦାବି ନ୍ୟାୟ ପାଇଁ ଆସି ବିଶ୍ୱବିଦ୍ୟାଳୟ ପରିସରରେ ବସନ୍ତୁ, ଆମେ ତମ ସହିତ ଅଛୁ। ଭାଇ କେମିତି ଦେଖୁଛନ୍ତି ତନୁଶ୍ରୀ ଭଉଣୀ ଆପଣଙ୍କ ବିଶ୍ୱବିଦ୍ୟାଳୟର ଛାତ୍ରୀ ଆଜି ଗୋଲ୍ଡ ମେଡ଼ାଲ ପାଇବାରୁ ବଞ୍ଚିତ ହୋଇଛି, ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି, ଆପଣମାନେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଶୁଣୁନାହାନ୍ତି କେମିତି? ଏଇଟା ଗୋଟେ ବିଧିବଦ୍ଧ ଭାବେ ଚକ୍ରାନ୍ତ, ତନୁଶ୍ରୀ ଭଉଣୀ ଖାଲି ନାହିଁ, ଏମିତି ବହୁତ ଡିପାର୍ଟମେଣ୍ଟରେ ମଧ୍ୟ ହେଇଛି। ଆଗକୁ ମଧ୍ୟ ଆମେ ଏହା ଉପରେ ସ୍ୱର ଉତ୍ତୋଳନ କରିବୁ। ତନୁଶ୍ରୀ ଭଉଣୀ ସହିତ ଆମ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଅର୍ଗାନାଇଜ ସବୁବେଳେ ତାଙ୍କ ସାଙ୍ଗରେ ଅଛି, ସେ ଆସି ବସନ୍ତୁ ୟୁନିଭର୍ସିଟି ଭିସିଙ୍କ ଅଫିସ ଆଗରେ ବସନ୍ତୁ, ଆମେ ତାଙ୍କ ସାଙ୍ଗରେ ରହିବୁ। ଆଜ୍ଞା, ଗ୍ରେସ୍ ମାର୍କ କଥା ବାହାନା କରାଯାଉଛି, ପ୍ରକୃତରେ ଗ୍ରେସ୍ ମାର୍କର ଆବଶ୍ୟକତା କ'ଣ, କାହା ଭୁଲ ପାଇଁ ଗ୍ରେସ୍ ମାର୍କ ଦିଆହେଲା? ଦେଖନ୍ତୁ, ତାଙ୍କ ଡିପାର୍ଟମେଣ୍ଟ ସେ ଝିଅର ନାଁ ପଠାଇଛି, ତାଙ୍କ ଡିପାର୍ଟମେଣ୍ଟ ଯଦି ସେ ଝିଅର ଗୋଲ୍ଡ ମେଡ଼ାଲ ପାଇବା ପାଇଁ ନାଁ ପଠାଇଛି, ତ ଏମାନେ କେମିତି ତାର ନାଁକୁ କାଟିଲେ? ଆଉ ତାପରେ ଯେତି ଯେତେବେଳେ ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ ଚାଲିଲା, ଗଣମାଧ୍ୟମ ଯେତେବେଳେ ତାଙ୍କୁ ପଚାରିଲେ, ସେ କହିଲେ ଗ୍ରେସ୍ ମାର୍କ ପାଇଁ କଟାଯାଇଛି ସେ ଝିଅଙ୍କ ତରଫରୁ ଏବଂ ଆମ ତରଫରୁ କ୍ୱେଶ୍ଚିନ୍ ଏଇଆ, ୟୁନିଭର୍ସିଟିର ଭିସି ଏବଂ ଗଭର୍ଣ୍ଣର ହୁଅନ୍ତୁ କି ଆମର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅରୁଣ ସାହୁଙ୍କୁ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଯେଉଁ ଝିଅଟି 85% ରଖୁଛି ସବୁ ସେମିଷ୍ଟାରରେ, ତାର ଗ୍ରେସ୍ ମାର୍କର ଆବଶ୍ୟକତା କେଉଁଠୁ ଆସିଲା? ଯଦି ସେମାନେ ଭୁଲ ବଶତଃ ଏମିତି କେମିତି ଗୋଟେ କରିକି ତାକୁ ଗ୍ରେସ୍ ମାର୍କ ଦିଆଯାଇଛି, ଯେହେତୁ ତାର ନାଁ ଅଛି ତାକୁ
ନାଁକୁ ସେଥିପାଇଁ କାଟା କଟା ସରିଯାଇଛି। ସେଇଭଳିଆ ଗୋଟେ ଭୁଲ ପ୍ରମାଣିତ କରିବା ପାଇଁ ସେ ଝିଅକୁ ନିଜକୁ ବଞ୍ଚାଇବା ପାଇଁ ଏ ପ୍ରକାର ପ୍ରହସନ ଚଲେଇଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଏଠି ନୂଆ ହେଇଛି। ରୁଷା ପଇସା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଯେତେ ପଇସା ଅଛି ସେ ପଇସାକୁ ବିଳାସପୂର୍ଣ୍ଣ ଜୀବନ ବିତେଇବା ପାଇଁ ଗୋଟେ ଗୋଟେ ରୁମ୍ରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ବଡି ମସାଜ ପାଇଁ ଗୋଟେ ଗୋଟେ ରୁମ୍ ତିଆରି କରିଛନ୍ତି। ଏ ପ୍ରକାର ସମସ୍ୟା ଥାଇକି ପିଲାମାନଙ୍କର ଗୋଟେ ଗୋଟେ ରୁମ୍ରେ କ୍ଲାସ୍ ରୁମ୍ରେ ଫ୍ୟାନ୍ ନାହିଁ, ପାଣି ଗଡ଼ୁଛି, ସେ ପ୍ରକାର ସମସ୍ୟାର ସମାଧାନ ନ କରି ଆଜି ଗୋଟେ ଗୋଟେ ବିଲ୍ଡିଂ କରି ନିଜର ରୁମ୍ ଥାଇକି ମଧ୍ୟ ଆଉ ଗୋଟେ ରୁମ୍ କରିକି ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ଆମେ ତ ଏହାର ମାନେ ଏହାକୁ ବିରୋଧ କରୁଛୁ ଏବଂ ତନୁଶ୍ରୀ ଭଉଣୀଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ସେ ଆସିକି ଏଠି ବସନ୍ତୁ, ଆମେ ସମସ୍ତେ ତାଙ୍କ ପାଇଁ ବାହାରିବୁ। କେମିତି ଦେଖୁଛନ୍ତି ଯେ 1624 ଯେ ରଖିଛି ସେ ପାଇବନି, 1615 ଯେ ରଖିଛି ସେ ଗୋଲ୍ଡ ମେଡ଼ାଲ ପାଇବ। ଦେଖନ୍ତୁ ଆଜି ଯଦି ଆମେ ଏକାଠି ହେଉଛେ, ପ୍ରଶ୍ନ ଆସୁଛି ତନୁଶ୍ରୀଙ୍କ କେବଳ ନୁହେଁ, ପ୍ରତ୍ୟେକ ଡିପାର୍ଟମେଣ୍ଟ ଏବଂ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଏବଂ ତାଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠୁଛି। କେବଳ ଆଜି ନୁହେଁ, ବହୁତ ବର୍ଷ ଧରି ବାଣୀବିହାରରେ ଏହିପରି ଅନ୍ୟାୟ ଚାଲିଛି। ଯେମିତି ଦେଖିଲେ 8 ମାର୍କ ଜଣେ ଅଧିକ ରଖିଛି, ଜଣେ କମ୍ ରଖିଛି ଏବଂ ତାଙ୍କୁ ପ୍ରଶ୍ନ ପଚାରିଲେ କହିବେ, ସେ କହୁଛନ୍ତି ଗ୍ରେସ୍ ମାର୍କରେ ଦ୍ୱାରା ତାଙ୍କ 8 ମାର୍କ ଅଧିକ ହୋଇଯାଇଛି ଏବଂ ତାଙ୍କୁ ଗୋଲ୍ଡ ମେଡ଼ାଲ ସେ ଚୟନ ହେଉଛନ୍ତି। କିନ୍ତୁ ଅନ୍ୟପକ୍ଷରେ କହିବାକୁ ଗଲେ, ସେ ଯଦି ଜଣେ ଟପର୍ ଦୁଇଜଣ ସମାନ ମାର୍କ ରଖୁଛନ୍ତି, ଜଣେ 8 ମାର୍କ ରଖୁଛନ୍ତି, ଯେକୌଣସି ସେମିଷ୍ଟାରରେ 2 ମାର୍କ ବା 3 ମାର୍କ ଅଧିକ ମ୍ୟାକ୍ସିମମ୍ ରହିବା ଦରକାର। କିନ୍ତୁ ସମସ୍ତଙ୍କର ମ୍ୟାକ୍ସିମମ୍ ସମାନ ହେବା ଶେଷ ସମୟରେ ସେ ଗ୍ରେସ୍ ମାର୍କ ଦେଇ 8 ମାର୍କ ଅଧିକ ଦେଇଦେଉଛନ୍ତି ଏବଂ ତାଙ୍କୁ ସିଲେକ୍ଟ କରିଦେଉଛନ୍ତି। ଏଇଟା ଗୋଟିଏ ଅନ୍ୟାୟ ପ୍ରକାଶ। କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଯେଭଳି ଭାବରେ ସ୍ୱର ଉଠାଉଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷମାନଙ୍କ ବିରୋଧରେ ମଧ୍ୟ ପ୍ରଶ୍ନ କରୁଛନ୍ତି ଏବଂ ସମସ୍ତେ ତନୁଶ୍ରୀଙ୍କୁ ଅନୁରୋଧ କରୁଛନ୍ତି, ତନୁଶ୍ରୀ ଯଦି ୟା ବିରୋଧରେ କେବଳ ହ୍ୱାଟ୍ସଆପ୍ କିମ୍ବା କଲ୍ କି ମେଲ୍ କରି ସୀମିତ ନ ରହି ଯଦି ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ଯେଉଁ ବାସଭବନ ସାମ୍ନାକୁ ଆସିବେ କିମ୍ବା ତାଙ୍କ ଅଫିସ୍ ସାମ୍ନାକୁ ଆସିବେ, ଉତ୍କଳ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ସେମାନଙ୍କ ପାଇଁ ମଧ୍ୟ ତାଙ୍କ ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିବେ ବୋଲି ବର୍ତ୍ତମାନ ଖୋଲା ଆହ୍ୱାନ କରିଛନ୍ତି। ଦୁର୍ଗାଶିଷ ନିହାତି ସନ୍ତୋଷ ଥିଲେ, ସନ୍ତୋଷ ସହିତ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଥିଲେ ଏବଂ ଛାତ୍ରମାନେ ଯେଉଁ କହିବା କଥା ଯେ ସେମାନେ ତନୁଶ୍ରୀଙ୍କ ସହିତ ଅଛନ୍ତି ଏବଂ ତନୁଶ୍ରୀଙ୍କୁ ନ୍ୟାୟ ମିଳୁ ଏବଂ ଗୋଲ୍ଡ ମେଡ଼ାଲ ଯିଏ ଡିଜର୍ଭ କରୁଛି ତାଙ୍କୁ ମିଳୁ। ଏବେ ଶୁଣି ନିଅନ୍ତୁ ତନୁଶ୍ରୀଙ୍କ ଏ ମାର୍କ ପ୍ରସଙ୍ଗରେ କ'ଣ କହିଛନ୍ତି ଭିସି, ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି, ଶୁଣି ନିଅନ୍ତୁ। ଏଇଟା ମୁଁ ଆମର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ଙ୍କ ସାଙ୍ଗରେ କଥା ହେଇକିରି ତା'ର ଯେଉଁ ଆମର ଅଛି ମାର୍କସିଟ୍, ଆମର ଅଛି ଯେ ଯେଉଁମାନେ 58 ନମ୍ବର ରଖିଥିବେ ତାଙ୍କୁ ଗ୍ରେସ୍ କରିକିରି 60 ଦିଆଯାଏ। ସେମିତି 2ଟା ସବଜେକ୍ଟରେ ସିଏ ଗ୍ରେସ୍ ପାଇକିରି ଆଗରୁ ଯେହେତୁ ପାଇଛନ୍ତି, ସେଥିପାଇଁ ସିଏ ଗୋଲ୍ଡ ମେଡ଼ାଲ ପାଇଁ ଏଲିଜିବୁଲ୍ ହେଲେ ନାହିଁ। ତେଣୁ ନେକ୍ସଟ ହାଏଷ୍ଟ ଯାହାର ଅଛି ତାକୁ ଦିଆହେଲା। ତାଙ୍କର ମାର୍କସିଟ୍ ଆମର ଅଛି, ଆପଣ ଆସନ୍ତୁ ଦେଖାଇଦେବି। ମୁଁ ଶୁଣନ୍ତୁ, ଯାହାର 58 ଅଛି ସେଇଟା 60 କରାହେଇଛି, କାରଣ ସେ ଯଦି ଭଲ ଷ୍ଟୁଡେଣ୍ଟ ହେଇଥାନ୍ତେ 58 ରଖିନଥାନ୍ତେ ନା। ସେଥିପାଇଁ କା ଫର୍ ଦ ବେନିଫିଟ୍ ଅଫ୍ ଦ ଷ୍ଟୁଡେଣ୍ଟ ସେଇଟା ଆଜ୍ ଡିସାଇଡେଡ୍ ବାଇ ଆକାଡେମିକ୍ କାଉନସିଲ୍। ସେଇଟା ଗୋଟେ ହେଲା, ଯଦି ଜଣେ ସେକେଣ୍ଡ କ୍ଲାସ୍ ପାଇଯାଉଥିବ ସେ ଫାର୍ଷ୍ଟ କ୍ଲାସ୍ ପାଇଯିବ। ସେଥିପାଇଁ ତ ଯାହାର ଏମିତି ଆମର ବି ବହୁତ ଆଗରୁ ଥିଲା ଯିଏ ବ୍ୟାକ୍ ପେପର୍ ଦେବ, ଯିଏ ରିପିଟ୍ କରିବ, ସେମାନେ ଏଲିଜିବୁଲ୍ ହୁଅନ୍ତିନି ଗୋଲ୍ଡ ମେଡ଼ାଲ ପାଇବା ପାଇଁ। ଯଦି ବା ମାର୍କ ଅଧିକ ଥିବ ସେ ରିପିଟ୍ କରିକିରି ବ୍ୟାକ୍ ପେପର୍ରେ ହେଇଥିବ, ତ ଏଠି ଯେଉଁ ଗ୍ରେସ୍ଟା ଦିଆହେଉଛି ତା'ମାନେ ସିଏ ସେଇ ବେନିଫିଟ୍ଟା ପାଇସାରିଛି। ସେଥିପାଇଁ କା ଯାହା ଆମର ରୁଲ୍ ଅନୁସାରେ ସେଇଟା ହେଇଛି, ଆମେ ଏଇଟାକୁ ତର୍ଜମା କରିସାରିଛୁ। ତନୁଶ୍ରୀ ଭିସି କହୁଛନ୍ତି 2ଟା ସବଜେକ୍ଟରେ ଆପଣଙ୍କର 58 ଥିଲା, ଗ୍ରେସ୍ ମାର୍କ ଦିଆଯାଇକି 60 ଦିଆଯାଇଛି, ଏଇଟା ସତ? ସାର୍ ମୁଁ ଖାଲି ଗୋଟେ କଥା ପଚାରିବାକୁ ଚାହୁଁଛି, ମ୍ୟାଡ଼ାମ୍ ଯେଉଁ କହିଲେ 58 ରଖିକି ତନୁଶ୍ରୀଙ୍କର ସେକେଣ୍ଡ ଡିଭିଜନ୍ ହେଇଯାଉଥିଲା, ତ ଆମେ ତାକୁ ଫାର୍ଷ୍ଟ ଡିଭିଜନ୍ କରେଇ ଦେଇଛୁ, ତ ମୁଁ ଜାଣିବାକୁ ଚାହୁଁଛି 58%ରେ କ'ଣ ଗ୍ରେସ୍ ମାର୍କ 2 ମାର୍କ ଆଡ୍ କଲେ 76% ହେଇଯିବ? 2 ମାର୍କ ଗ୍ରେସ୍ ମାର୍କର ଭାଲ୍ୟୁ ଏତେ ବେଶୀ ବୋଲି ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। ମ୍ୟାଡ଼ାମ୍ କହିଲେ 58 ଯିଏ ରଖୁଛି ଯଦି ଗୋଟେ ଭଲ ପିଲା ହେଇଥିବ ତେବେ ସେ 58 ରଖିବ କ'ଣ ପାଇଁ? ମ୍ୟାଡ଼ାମ୍ ମୁଁ ଖାଲି ଏତିକି କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି, ମୋର ସବୁ ପେପର୍ ଦେଖନ୍ତୁ, ମୋର ସବୁ ପେପର୍ରେ ତ 58 ନାହିଁ ନା, ମୋର ଗୋଟେ ପେପର୍ରେ 94 ଅଛି, ସେଟାକୁ କାହିଁ ଆପଣ କନସିଡ଼ର କରୁନାହାନ୍ତି କି ଆପଣ 58 ରଖିଦେଲି ବୋଲିକି ମୁଁ ଭଲ ପିଲା ଗୋଟେ ହେଇପାରିଲିନି? ଆଉ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି କି ଆଇ ଏମ୍ ନଟ୍ ଏ ଗୁଡ୍ ଷ୍ଟୁଡେଣ୍ଟ, ଆପଣଙ୍କୁ ମୋର ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ମୋ ଲାଇଫ୍ରେ। ଇଏ କ୍ଷୋଭ, ଇଏ ଦୁଃଖ ଆପଣ ଜାଣିପାରୁଥିବେ ଜଣେ ମେଧାବୀ ଛାତ୍ରୀଙ୍କୁ ଯେଉଁଭଳି କହୁଛନ୍ତି ସବିତା ଆଚାର୍ଯ୍ୟ ଯିଏ ଅଛନ୍ତି ଭିସି, ଯେ ଯଦି ଭଲ ଷ୍ଟୁଡେଣ୍ଟ ତାହେଲେ 58 କେମିତି ରଖିଲ? ଏବଂ ସେ ଯେଉଁ ମାର୍କସିଟ୍ ଆପଣ ଦେଖନ୍ତୁ, ଲିନାଲ ମଡ଼େଲ ଆଣ୍ଡ ରିଗ୍ରେସନ୍ ଆନାଲିସିସ୍ରେ 90, ଆଡ଼ଭାନ୍ସ ସର୍ଭିସ୍ ସାମ୍ପଲିଂ ମେଥଡ଼ରେ 90, ଟାଇମ୍ ସିରିଜ୍ ଆନାଲିସିସ୍ ଷ୍ଟାଟିଷ୍ଟିକାଲ କ୍ୱାଲିଟି କଣ୍ଟ୍ରୋଲରେ 79, ସର୍ଭିଭାଲ ଆନାଲିସିସ୍ କ୍ଲିନିକାଲ ଟ୍ରାଏଲ୍ସରେ 70, ପ୍ରୋଜେକ୍ଟ ୱାର୍ ସେମିନାର ପ୍ରେଜେଣ୍ଟେସନରେ 88। ଇଏ ହେଉଛି ତନୁଶ୍ରୀଙ୍କର ମାର୍କ, ଆପଣ ଟିକେ ଦେଖାଇ ଦିଅନ୍ତୁ ଟୁନା, ତାଙ୍କୁ ଭଲସେ ଦେଖାଇ ଦିଅନ୍ତୁ, ଦର୍ଶକ ଜାଣନ୍ତୁ
ଇଏ ହେଉଛି ତନୁଶ୍ରୀଙ୍କ ମାର୍କ। ଯଦି ସେ 58 ରଖିଥିଲେ ତାଙ୍କୁ ଦୁଇ ନମ୍ବର ଦୁଇଟା ସବଜେକ୍ଟରେ ଦିଆଯାଇକି 60 କରାଗଲା ତାହେଲେ ଏତେ ମାର୍କ କେମିତି ଆସିଲା? ଏ ପ୍ରଶ୍ନର ଉତ୍ତର ରଖିବେ କି ଭିସି ଉତ୍କଳ ବିଶ୍ୱବିଦ୍ୟାଳୟ ତନୁଶ୍ରୀ? ଏଇଠି ତ ସେ ଯେଉଁ 60 ମାର୍କ କଥା କହୁଛନ୍ତି, 58 ମାର୍କ କଥା କହୁଛନ୍ତି, ସେଇଟା କେଉଁ ପେପରରେ, ସେଇଟା କେଉଁ ସବଜେକ୍ଟରେ ସେ କହୁଛନ୍ତି? ଏଇଟା ତ ଫୋର୍ଥ ସେମିଷ୍ଟାର ମୋ ମାର୍କସିଟ୍, ସେମାନେ କହୁଛନ୍ତି ମୋତେ ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ଫାର୍ଷ୍ଟ ସେମିଷ୍ଟାର ମାର୍କସିଟ୍ କଥା କହୁଛନ୍ତି, ଯେଉଁଠି ମୋତେ ବି ଜଣାନଥିଲା କି ମୋତେ ଗ୍ରେସ୍ ମାର୍କ ମିଳିଛି, ଯେ ବିଷୟରେ ମୁଁ ଆକୁ ନେଇକି ପଚାରିଲି, ଆମ ଏଚ୍ଓଡ଼ିଙ୍କୁ ପଚାରିଲି, ଆମ ଅଦର ପ୍ରଫେସରଙ୍କୁ ମାନଙ୍କୁ ପଚାରିଲି କି ସାର୍ ମୋତେ ଗ୍ରେସ୍ ମାର୍କ କିଛି ମିଳିଥିଲା କି, ସେମାନେ କହୁଛନ୍ତି ଆମେ ମଧ୍ୟ ଏ ବିଷୟରେ କିଛି ଜଣାନାହିଁ, ଅନ୍ଆୱେର୍ କି ଆମେ ତୁମକୁ ଗ୍ରେସ୍ ମାର୍କ ମିଳିଛି କି ନ ମିଳିଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି କି ମୋତେ ଗ୍ରେସ୍ ମାର୍କ ମିଳିଛି, ସେଇଟା ପୁଣି କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ କହୁଛନ୍ତି ଗୋଟିଏ ପେପରରେ ମିଳିଛି, ସବିତା ମ୍ୟାମ୍ ଆଚାର୍ଯ୍ୟ କହୁଛନ୍ତି କି ଦୁଇଟା ପେପରରେ ମିଳିଛି। ଓକେ ତନୁଶ୍ରୀ, ଗୋଟେ ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍, ଯଦି ଜଣେ ପିଲା ଗ୍ରେସ୍ଟା କେଉଁଠି ଦିଆଯାଏ, ଜଣେ ପିଲା ସେକେଣ୍ଡ କ୍ଲାସ୍ ପାଇବ ତାକୁ ଗ୍ରେସ୍ ମାର୍କ ଦେଇକି ଫାର୍ଷ୍ଟ କ୍ଲାସ୍ କରି ଦିଆହେବ? ଉତ୍କଳ ବିଶ୍ୱବିଦ୍ୟାଳୟରେ ଏମିତି ଚାଲିଛି କି ଯଦି ଜଣେ 56 ରଖିଥିବ ତାକୁ 4 ମାର୍କ ଦେଇଦେବେ, 60 କରିକି ଫାର୍ଷ୍ଟ କ୍ଲାସ୍ କରାଇଦେବେ, ଏମିତି ହେଉଛି କି ଉତ୍କଳ ବିଶ୍ୱବିଦ୍ୟାଳୟରେ? ସାର୍ ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଉତ୍କଳ ୟୁନିଭର୍ସିଟିର ନିୟମ ମୋତେ ଲାଗୁଛି, କାହିଁକିନା ମୁଁ ଯେତେ ଦୂର ଜାଣିବାକୁ ପାଇଲି ଅଲଗା ୟୁନିଭର୍ସିଟି ଇଣ୍ଡିଆରେ ଯେତେ ୟୁନିଭର୍ସିଟି ଅଛି କେଉଁଠି ବି ଏଭଳିଆ ସିଷ୍ଟମ୍ ନାହିଁ କି ଗ୍ରେସ୍ ମାର୍କ ଯଦି 2 ମାର୍କ ପାଇଁ 3 ମାର୍କ ପାଇଁ ଏଠି କମିଯାଉଥିବ ଫାର୍ଷ୍ଟ ଡିଭିଜନ୍ରୁ ତାକୁ ଦିଆଯାଉଛି ଗ୍ରେସ୍ ମାର୍କ ଇଚ୍ ପେପର୍ରେ। ମୋର ତ ଏମିତି ଓଭରାଲି ଆଗ୍ରିଗେଟ୍ ତ ଦିଆଯାଉନି କି ଓଭରାଲି ତ ମୋର ସେକେଣ୍ଡ ଡିଭିଜନ୍ ହେଉନି, ଗୋଟିଏ ପେପର୍ରେ ଯଦି ମୋର 2 ମାର୍କ କମ୍ ଅଛି 60ରୁ ତ ସେଥିରେ ମ୍ୟାଡ଼ାମଙ୍କର ବି କିଛି ନେସେସରୀ ନଥିଲା କି ମୋତେ ଦେବା ପାଇଁ। କରେକ୍ଟ ସବିତା ମ୍ୟାଡ଼ାମ, ଆପଣ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗ୍ରେସ୍ ମାର୍କର ପ୍ରୋଭିଜନ୍ କ'ଣ? ଯଦି ଜଣେ ଷ୍ଟୁଡେଣ୍ଟ ଡିଜର୍ଭ କରୁନାହାନ୍ତି, ଯଦି ସେ ମେଧାବୀ ନୁହଁ, ତାହେଲେ ତାଙ୍କୁ ଆପଣ କାହିଁକି ଗ୍ରେସ୍ ମାର୍କ ଦେଇକି ଫାର୍ଷ୍ଟ କ୍ଲାସ୍ କରାଉଛନ୍ତି? ଯଦି ତନୁଶ୍ରୀ 58 ଦୁଇଟା ସବଜେକ୍ଟରେ ରଖିଥିଲେ, ଆପଣ କାହିଁକି 2 ମାର୍କ ଦେଇକି 60 ନମ୍ବର କରାଇଲେ, ଫାର୍ଷ୍ଟ କ୍ଲାସ୍ କରାଇଲେ? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ନା ଜାଣିଶୁଣି ତନୁଶ୍ରୀଙ୍କୁ ଗୋଲ୍ଡ ମେଡାଲ ନ ଦେଇକି ଅନ୍ୟ ଜଣଙ୍କୁ ଦେବା ପାଇଁ ଇଏ ଏକ ଷଡ଼ଯନ୍ତ୍ର, ଯାହାର ଖୁଲାସା ହେଉଛି ଯିଏ ଅଧିକ ମାର୍କ ରଖିବ ସିଏ ଓବିଏସ୍ଲି ଗୋଲ୍ଡ ମେଡାଲ ପାଇବ। ଗ୍ରେସ୍ ମାର୍କ ସମ୍ପର୍କରେ ତନୁଶ୍ରୀ ଜାଣିନାହାନ୍ତି, ଏକ୍ଜାମିନେସନ୍ କଣ୍ଟ୍ରୋଲର ଜାଣିନାହାନ୍ତି, ତାହେଲେ ଗ୍ରେସ୍ ମାର୍କ କିଏ ଦେଲା? କେଉଁଠି ମେନ୍ସନ୍ ହେଉଛି ଏ ଗ୍ରେସ୍ ମାର୍କ ବୋଲି? ଆପଣ ଗ୍ରେସ୍ ମାର୍କ ବୋଲି ଗୋଟେ ଷ୍ଟୁଡେଣ୍ଟ ଜାଣିବନି କେମିତି? ଏସବୁ ପ୍ରଶ୍ନର ଉତ୍ତର ଦେବା ନିହାତି ଆବଶ୍ୟକ। ଆପଣ ମନ ଇଚ୍ଛା ଜଣେ ମେଧାବୀ ଛାତ୍ରକୁ କହିପାରିବେନି ଯେ ସେ ଯଦି 58 ରଖିଥିଲା ତାହେଲେ ସେ କେମିତି ମେଧାବୀ ହେଲା, ତାହେଲେ ଏଇ ଯେଉଁ 94 ସେମିଷ୍ଟରରେ 90 ନମ୍ବର ରଖିଛନ୍ତି, 90 ନମ୍ବର, ସେ କେଉଁଠୁ ଆସିଲା? ସେଇଟା ବି ଆପଣ ଗ୍ରେସ୍ ମାର୍କ ଦେଇକି ଦେଇଦେଲେ? ଏ ପ୍ରଶ୍ନର ଉତ୍ତର ଜାଣିବା ଦରକାର। କାହାର ଭବିଷ୍ୟତ ସହିତ, କାହାର ଜୀବନ ସହିତ, କାହାର ପରିଶ୍ରମ ସହିତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଖେଳ ଖେଳିପାରିବେନି। ଯିଏ ମେଧାବୀ, ଯିଏ ଡିଜର୍ଭ କରୁଛି, ସେ ହିଁ ଗୋଲ୍ଡ ମେଡାଲ ପାଇବ। ତନୁଶ୍ରୀ, ଏବେ ଆପଣ କ'ଣ କରିବେ? ଆପଣଙ୍କ ସହିତ ଛାତ୍ରଛାତ୍ରୀ ଅଛନ୍ତି, ରିଆକ୍ସନ୍ ଶୁଣୁଥିଲେ, ଏବେ ଆପଣ କ'ଣ କରିବେ? କାରଣ ଭିସି ଆପଣଙ୍କୁ ବୋଧ ହୁଏ ସାହସ ଜୁଟେଇ ପାରୁନାହାନ୍ତି, ଆପଣଙ୍କୁ ରିପ୍ଲାଏ ଦେବାର ବୋଧ ହୁଏ ସାହସ ଜୁଟେଇ ପାରୁନାହାନ୍ତି। ତନୁଶ୍ରୀ, ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି ଉତ୍କଳ ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କୁ କି ୱିଥ୍ ଭ୍ୟାଲିଡ୍ ରିଜିନ୍ ମୋତେ ଦେଖାନ୍ତୁ ମୋତେ ଗ୍ରେସ୍ ମାର୍କ କମ୍ ପାଇଁ ମିଳିଲା। ଯଦି ବି ଗ୍ରେସ୍ ମାର୍କ ମିଳିଲା, ଯଦି ଏ ପ୍ରୋଭିଜନ୍ ଅଛି, ଯଦି ଗ୍ରେସ୍ ମାର୍କ ପରେ ଗୋଲ୍ଡ ମେଡାଲ୍ ମିଳିପାରିବନି, ତେବେ ଆଟ୍ଲିଷ୍ଟ ଡିପାର୍ଟମେଣ୍ଟକୁ ଇନଫର୍ମ କରାଯାଉ କି ଆମେ ଏ ଷ୍ଟୁଡେଣ୍ଟକୁ ଗ୍ରେସ୍ ମାର୍କ ଦେବାକୁ ଚାହୁଁଛୁ କି ତା'ର ଏତିକି ମାର୍କ ରମ୍ ଅଛି। ତ ସେ ସିଷ୍ଟମଟାରେ ଯେଉଁ ଅଛି ସେମାନେ ଆଟ୍ଲିଷ୍ଟ ଜଣାନ୍ତୁ ପିଲାର ଗ୍ରେସ୍ ମାର୍କ ନିଡ୍ କରୁଛି କି ନ କରୁଛି, କାହିଁକିନା ଆର୍ କନ୍ସିକ୍ୱେନ୍ସ ଡାଇରେକ୍ଟଲି ଲିଙ୍କ୍ ଅଛି ଗୋଲ୍ଡ ମେଡାଲ୍ ସହିତ। ଆପଣ ଫାର୍ଷ୍ଟ ସେମିଷ୍ଟରରୁ କେମିତି ଡିସାଇଡ଼୍ କରିଦେବେ କି ପିଲାଟା ଗ୍ରେସ୍ ମାର୍କ ପାଇଲା, ତାପରେ ଆଉ ଯେଉଁ ଗୋଲ୍ଡ ମେଡାଲ୍ କେବେ ଫ୍ୟୁଚର 1-2 ଇୟର୍ସ ପରେ ପାଇପାରିବନି ବୋଲିକି? ଯଦି ଏମିତି କିଛି ସିଷ୍ଟମ୍ ଅଛି ତାକୁ ଆମେଣ୍ଡ ବି ତ କରିପାରିବ, ଚେଞ୍ଜ ତ କରାଯାଇପାରିବ ନା, ଯଦି ଏଇ ସିଷ୍ଟମ୍ଟା ହିଁ ଆମ କାହିଁକି ରଖାଯାଇଛି? ଆଚ୍ଛା ତନୁଶ୍ରୀ, ଏମିତି ଅଛି କି ଯଦି ଜଣେ ଫାର୍ଷ୍ଟ ସେମିଷ୍ଟରରେ ସେକେଣ୍ଡ କ୍ଲାସ୍ ପାଇଥିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଭଲ କରିକି ଭଲ ନମ୍ବର ରଖିବ ତାହେଲେ ସେ ଗୋଲ୍ଡ ମେଡାଲ ପାଇପାରିବନି? ସାର୍, ମୁଁ ତ ଅଲଗା ୟୁନିଭର୍ସିଟି କୌଣସି ଜାଗାରେ ଏ କଥା ଶୁଣିନି, ଯେହେତୁ ଆମ ସବିତା ମ୍ୟାମ୍ କହୁଛନ୍ତି ଏଇ କଥାଟା ଅଛି ବୋଲିକି କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ବି କହିଲେ, ସାୟଦ ଏଇଟା ଉତ୍କଳର ନିୟମ ହେଇଥିବ।
ମୋତେ ତ ଜଣାନାହିଁ କାହିଁକିନା UGC ଅଣ୍ଡରରେ ଯେତେ ୟୁନିଭର୍ସିଟି ଅଛି ମୋତେ ଲାଗୁନି କି କୌଣସି ୟୁନିଭର୍ସିଟିରେ ଏଭଳିଆ ଗୋଟେ ନିୟମ ଥିବ କି ଯଦି କାହିଁକିନା ଓଭରଅଲି ଦେଖାଯାଏ କି କେତେ ମାର୍କ ଅଛି କ'ଣ ଅଛି ଆଉ ଇଚ୍ ପେପରକୁ କେଉଁଠି କାଲକୁଲେଟ୍ କରାଯାଏ କି ଇଚ୍ ପେପର 60% ରଖିବା ନିହାତି ଦରକାର ଗୋଟେ ଗୋଲ୍ଡ ମେଡ଼ାଲ କ୍ରାଇଟେରିଆ ଗୋଲ୍ଡ ମେଡ଼ାଲ ତ କେଉଁଠି ଲେଖାଯାଏନି ଗୋଲ୍ଡ ମେଡ଼ାଲ ପାଇଁ ଯେଉଁ ଅଛି ଲିଷ୍ଟ କେତେ ଗୁଡ଼େ ଅଛି ନିୟମ ଅଛି ସେତେ ତ କେଉଁଠି ଲେଖାଯାଇ ନାହିଁ କି ମିଳିବା ଦରକାର କି ପର୍ ପେପରରେ 60 ହେବା ଦରକାର ଏଇଟା ତାହେଲେ କ'ଣ ପର୍ ପେପରରେ ଗୋଲ୍ଡ ମେଡ଼ାଲ ସିଲେକ୍ସନ କରାଯାଉଛି ଫାର୍ଷ୍ଟ ସେମିଷ୍ଟର କଥା କହୁଛନ୍ତି ଫାର୍ଷ୍ଟ ସେମିଷ୍ଟରରେ ଆପଣଙ୍କର SGPA 8.79 ଅଛି ତାପରେ ଆପଣଙ୍କର ମାନେ ଯେଉଁଟା କି ସେକେଣ୍ଡ ହାଏଷ୍ଟ ଫୋର୍ଥ ସେମିଷ୍ଟରରେ 8.82 ଫାର୍ଷ୍ଟ ସେମିଷ୍ଟରରେ 8.79 ଅଛି ଏଇ ସେମିଷ୍ଟରରେ ଆପଣଙ୍କୁ ଗ୍ରେସ୍ ମାର୍କ ଦିଆଯାଇଛି ବୋଲି ସେ କହୁଛନ୍ତି ଏହା ତ ଫାର୍ଷ୍ଟ ସେମିଷ୍ଟର କଥା କହୁଛନ୍ତି କି ମୋତେ ଫାର୍ଷ୍ଟ ସେମିଷ୍ଟରରେ ଗ୍ରେସ୍ ମାର୍କ ଦିଆଯାଇଛି ପୁଣି ସବିତା ମ୍ୟାମ୍ ତ କହୁଛନ୍ତି ଦୁଇଟା ପେପରରେ ଦିଆଯାଇଛି ମୁଁ ଏବେ କନଫ୍ୟୁଜ୍ କି ମୋତେ କେଉଁ କେଉଁ ସେମିଷ୍ଟରରେ ଦିଆଯାଇଛି ଫାର୍ଷ୍ଟ ସେମିଷ୍ଟର ସେକେଣ୍ଡ ସେମିଷ୍ଟର ନା ଫାର୍ଷ୍ଟ ସେମିଷ୍ଟର ଥାର୍ଡ ସେମିଷ୍ଟର ନା ଫାର୍ଷ୍ଟ ସେମିଷ୍ଟର ଫୋର୍ଥ ସେମିଷ୍ଟର କେଉଁ ସେମିଷ୍ଟରରେ ଦିଆଯାଇଛି ଫାର୍ଷ୍ଟ ସେମିଷ୍ଟରରେ ଆପଣଙ୍କର 8.37 SGPA ସେକେଣ୍ଡ ସେମିଷ୍ଟରରେ 9.21 ଥାର୍ଡ ସେମିଷ୍ଟରରେ 8.63 ଫୋର୍ଥ ସେମିଷ୍ଟରରେ 9 ଏଇଠି ସବିତା ମ୍ୟାଡ଼ାମ୍ କ୍ଲିୟର କରନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ଲିୟର କରୁ ଯେ ଚାରିଟା ଯାକ ସେମିଷ୍ଟରର କମ୍ବାଇଣ୍ଡଲି ଟପର କାଲକୁଲେସନ୍ ହୁଅନ୍ତି ନା ସେମିଷ୍ଟର ୱାଇଜ୍ ହୁଅନ୍ତି ଇଏ ପ୍ରଥମ ପ୍ରଶ୍ନ ଦ୍ୱିତୀୟ ପ୍ରଶ୍ନ ତାଙ୍କୁ କାହିଁକି ଗ୍ରେସ୍ 4 ମାର୍କ ଦେଲେ ଯଦି ବି ଗ୍ରେସ୍ ମାର୍କ 4 ନମ୍ବର ନ ଦେବେ 4 ନମ୍ବର କାଟି ଦିଅନ୍ତୁ 1624 ରଖିଛନ୍ତି 1624 4 ମାର୍କ କାଟିଦେଲେ ବି 1620 ଯଦି 2000 1620 ଯିଏ ଗୋଲ୍ଡ ମେଡ଼ାଲ ପାଇବେ ତାଙ୍କ ମାର୍କ ଦେଖନ୍ତୁ ତାଙ୍କ ମାର୍କ ହେଉଛି 1615 ଆପଣ ଗ୍ରେସ୍ ମାର୍କ ଦେବାକୁ ଆପଣଙ୍କୁ କିଏ କହିଥିଲା ଗ୍ରେସ୍ ମାର୍କ ବାଦ ଦେଲେ ବି ସେ ରଖୁଛନ୍ତି 1620 ଆଉ ଇଏ ରଖୁଛନ୍ତି 1615 ତାହେଲେ ଆପଣ କୁହନ୍ତୁ କିଏ ଡିଜର୍ଭ କରୁଛନ୍ତି ଗୋଲ୍ଡ ମେଡ଼ାଲ ତନୁଶ୍ରୀ ନା ଯିଏ 1615 ରଖିଛନ୍ତି ଆପଣ 4 ମାର୍କର ଗ୍ରେସ୍ ମାର୍କ ଦେଇକି ୟାଙ୍କୁ ଗୋଲ୍ଡ ମେଡ଼ାଲରୁ କାହିଁକି ବଞ୍ଚିତ କରେଇଲେ ଇଏ ପରିଶ୍ରମ କରିଛନ୍ତି ଦୟା କରୁନାହାନ୍ତି ସବିତା ମ୍ୟାଡ଼ାମ ଆପଣ ଦୟା କରୁନାହାନ୍ତି ସେ ପରିଶ୍ରମ କରିଛନ୍ତି ଏଇଆ ରୁଲ୍ ଅଛି କି ସେମିଷ୍ଟର ୱାଇଜ୍ କରାହେବ ଏଇଆ ରୁଲ୍ ଅଛି କି ଯଦି ଜଣେ ସେକେଣ୍ଡ କ୍ଲାସ୍ ପାଇଛି ଗୋଟେ ସେମିଷ୍ଟରରେ ତାପରେ ଟପ୍ କରୁଛି ତାହେଲେ ସେ ପାଇବନି ଏହା ଅଛି କି ଏ ନିୟମ ଅଛି କି ଉତ୍କଳ ବିଶ୍ୱବିଦ୍ୟାଳୟରେ ଏହାର ଉତ୍ତର ତ ଦେବା ଆବଶ୍ୟକ ତ ଆଉ ଏ କଥା କ୍ଲାରିଟି ରହିବା ଦରକାର ପିଲାଙ୍କ ଭିତରେ ଯେ ଯଦି ସେମାନେ ଫାର୍ଷ୍ଟ ସେମିଷ୍ଟରରେ ସେକେଣ୍ଡ କ୍ଲାସ୍ ପାଉଛନ୍ତି ତାହେଲେ ସେମାନେ ଟପର୍ ହୋଇପାରିବେନି ଏ କ୍ଲାରିଟି ଅଛି କି ଏ କ୍ଲାରିଟି ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି କି ଯେ ଯଦି ସେମାନେ ସେକେଣ୍ଡ କ୍ଲାସ୍ ପାଇବେ ତାହେଲେ ସେମାନେ ଟପର୍ ହୋଇପାରିବେନି ତନୁଶ୍ରୀ ଏମିତି କିଛି ନିୟମ ଅଛି କି ଯଦି ଫାର୍ଷ୍ଟ ସେମିଷ୍ଟରରେ ସେକେଣ୍ଡ କ୍ଲାସ୍ ପାଇଥିବ ଜଣେ ଛାତ୍ର ବା ଛାତ୍ରୀ ତାହେଲେ ସେ ଟପ୍ କରିପାରିବନି ସେ ଗୋଲ୍ଡ ମେଡ଼ାଲ ପାଇପାରିବନି ସେ ତେଣିକି ଯେତେ ମାର୍କ ରଖୁ କମ୍ବାଇଣ୍ଡଲି ଏମିତି ଅଛି କି ତନୁଶ୍ରୀ ସାର୍ ଫାର୍ଷ୍ଟ ଥିଙ୍ଗ ତ ଏଠି ସେକେଣ୍ଡ ଡିଭିଜନର କ୍ୱେଶ୍ଚିନ୍ ଉଠୁନି କାହିଁକିନା ମୋର ସେକେଣ୍ଡ ଡିଭିଜନ ନାହିଁ 76% ଅଛି ଯଦି ମ୍ୟାଡ଼ାମଙ୍କ କଥାରେ 76% ରଖିକି ମୁଁ ସେକେଣ୍ଡ ଡିଭିଜନ ପାଉଛି ତାହେଲେ ଫାର୍ଷ୍ଟ ଡିଭିଜନର ଲିମିଟ୍ଟା କେତେ ସେକେଣ୍ଡ କଥା ହେଲା ଆଗ୍ରିଗେଟ୍ରେ ତାହେଲେ ଆଗ୍ରିଗେଟ୍ ସିଷ୍ଟମ୍ ଅଛି କେଉଁଠି ଯଦି ଜଣେ ଫାର୍ଷ୍ଟ ଡିଭିଜନରେ ଫାର୍ଷ୍ଟ କ୍ଲାସ୍ କରୁଛି ସେକେଣ୍ଡ ଡିଭିଜନରେ ସେକେଣ୍ଡ ଡିଭିଜନ ରଖୁଛି ଏଗେନ୍ ଥାର୍ଡ଼ ସେମିଷ୍ଟରରେ ଫାର୍ଷ୍ଟ ଡିଭିଜନ ରଖୁଛି ଆଉ ଫୋର୍ଥ ସେମିଷ୍ଟରରେ ତାର ବ୍ୟାକ୍ ପେପର୍ ଲାଗୁଛି ତାହେଲେ ମ୍ୟାଡ଼ାମ୍ ତାକୁ କ'ଣ ରଖିବେ ଫାର୍ଷ୍ଟ ଡିଭିଜନ କରିବେ କି ସେକେଣ୍ଡ ଡିଭିଜନ କରିବେ କି ଥାର୍ଡ଼ ଡିଭିଜନ କରିବେ କି ତାକୁ ଫେଲ୍ କରିବେ ସିଷ୍ଟମ୍ କ'ଣ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ସବିତା ମ୍ୟାଡ଼ାମ ଆପଣ ଆପଣ କହିଦେଲେ ଯେ ଆମେ ଗ୍ରେସ୍ ମାର୍କ ଦେଇଦେଇଥିଲୁ ଗ୍ରେସ୍ ମାର୍କର ପ୍ରୋଭିଜନ କ'ଣ କେଉଁ ଆଧାରରେ ଗ୍ରେସ୍ ମାର୍କ ଦିଆଗଲା ତାଙ୍କୁ କାହିଁକି ଦିଆଗଲା ତା ମାନେ ଗୋଟେ ପିଲା ସେକେଣ୍ଡ କ୍ଲାସ୍ ପାଇଥିବ ଆପଣ ତାକୁ ଗ୍ରେସ୍ ମାର୍କ ଦେଇକି ଫାର୍ଷ୍ଟ କ୍ଲାସ୍ କରିଦେବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏହା ଚାଲିଛି ଏମିତି ମାର୍କିଂ ଦିଆଯାଉଛି ସେ ଯଦି ଡିଜର୍ଭ କରୁନଥିଲେ ତାହେଲେ ଫାର୍ଷ୍ଟ ସେମିଷ୍ଟରରେ 76% କେମିତି ରଖିଲେ 76% ରଖିଛନ୍ତି ଏବଂ ଟପ୍ କରୁଛନ୍ତି 1624 ଯେ ସେକେଣ୍ଡ ପୋଜିସନରେ ଅଛନ୍ତି ଯାହାକୁ ଆପଣ ଗୋଲ୍ଡ ମେଡ଼ାଲ ଦେବେ ସିଏ 1615 ତାହେଲେ ଏଇ ଟପର୍ର ଆଧାର କ'ଣ ତନୁଶ୍ରୀ ଆପଣ ଦୁଃଖିତ ଆପଣଙ୍କ ପରିଶ୍ରମ ଏତେ ପରିଶ୍ରମ କରିଥିଲେ ଆପଣଙ୍କ ପରିବାର ଲୋକେ ଆପଣଙ୍କ ସାଙ୍ଗସାଥି ଆପଣଙ୍କୁ ନିରାଶ କରୁଛି ଏଭଳି ଚିନ୍ତାଧାରା ଏଭଳି ପ୍ରକ୍ରିୟା ସାର୍ ନିଶ୍ଚିନ୍ତ ଭାବେ ତ ଦୁଃଖିତ ହେବୁ କାହିଁକିନା ଯେହେତୁ ଆମେ ଗୋଟେ ଆୱାର୍ଡ଼ କ୍ୱେଶ୍ଚିନ୍ ଗୋଲ୍ଡ ମେଡ଼ାଲ ଉଠୁନି କ୍ୱେଶ୍ଚିନ୍ ଉଠିଛି ଆମ 2 ବର୍ଷର ମେହନତ ଯଦି ଆମେ ଏତିକି ପରିଶ୍ରମ ନ କରିକି ନ କରିଥାନ୍ତୁ କି ମୋର କମ୍ ମାର୍କ୍ସ ଥାଆନ୍ତା ତେବେ ମୁଁ କ୍ୱେଶ୍ଚିନ୍ ଉଠାଇ ନଥାନ୍ତି କେବଳ ଏଠି ମୁଁ ସଫର ହେଉନି ବହୁତ ପିଲା ବି ଏମିତି ହେଇଛନ୍ତି ଯେଉଁମାନେ ସାମ୍ନାକୁ ଆସୁନାହାନ୍ତି ସେଇଟା ବଡ଼ କଥା କିନ୍ତୁ
ସାର୍ ଦୁଃଖ ତ ନିଶ୍ଚିନ୍ତ ଭାବେ ଲାଗିବ, କାହିଁକିନା ମୋ ସହିତ ପରିବାରବର୍ଗ ଯୋଡ଼ି ଅଛନ୍ତି, ମୋର ସମ୍ପର୍କୀୟ ଯୋଡ଼ି ଅଛନ୍ତି, ସମସ୍ତେ ତ ଯୋଡ଼ି ଅଛନ୍ତି କେଉଁଠି ନା କେଉଁଠି, ସମସ୍ତଙ୍କୁ ତ ଏଇଟା ଧକ୍କା ଲାଗିଛି କି ଏତେ ବଡ଼ ଏମିତି ଗୋଟେ ୟୁନିଭର୍ସିଟିର ଗୋଟେ ପ୍ରୋମିନେଣ୍ଟ ୟୁନିଭର୍ସିଟି ଯାହାକୁ ମଦର୍ ଅଫ୍ ୟୁନିଭର୍ସିଟି କୁହାଯାଇଛି ଓଡ଼ିଶାର, ତାଦ୍ୱାରା ଗୋଟେ ଏତେ ବଡ଼ ଇଞ୍ଜଷ୍ଟିସ୍ ହେବ ବୋଲି ମୁଁ ତ ଭାବିନଥିଲି, କେବେ ସ୍ୱପ୍ନରେ ବି ଭାବିନଥିଲି। ଯେହେତୁ ମୁଁ ଗର୍ବ କରୁଥିଲି ଉତ୍କଳ ୟୁନିଭର୍ସିଟିରେ ପଢ଼ିଛି, ଉତ୍କଳ ୟୁନିଭର୍ସିଟି କି ମୁଁ 2 ବର୍ଷ ସମୟ ଦେଇଛି, କିନ୍ତୁ ତାପରେ ଯଦି ଏତେ ବଡ଼ ୟୁନିଭର୍ସିଟି ହେବ କର୍ତ୍ତୃପକ୍ଷଙ୍କ ଦ୍ୱାରା, ତ ମୋତେ ନିଶ୍ଚିତ ଭାବେ ତ ଦୁଃଖ ପ୍ରକାଶ ଲାଗେ, ଦୁଃଖ ହେବ। ତନୁଶ୍ରୀ ଟ୍ୱିଟ୍ କଲେ ଏ ଖବରକୁ ଆମେ ସାମ୍ନାକୁ ଆଣିଲୁ, ତାକୁ ନେଇକି ଜଣାପଡ଼ିଲା। ଏମିତି ବହୁତ ତନୁଶ୍ରୀ ଥିବେ ଯେଉଁମାନେ ଜାଣିପାରୁନଥିବେ, ତା ମାନେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଟପର ଏମିତି ଚୟନ ହେଉଛନ୍ତି। ସବିତା ଆଚାର୍ଯ୍ୟ ମ୍ୟାଡ଼ାମ୍, ଆପଣ କ୍ଲାରିଫାଏ କରନ୍ତୁ, ଉତ୍ତରଦାୟୀ ଆପଣ, ଆପଣ ଭିସି, ଏ ଛାତ୍ରଛାତ୍ରୀଙ୍କ ଜୀବନ ସହିତ, ତାଙ୍କ ଭବିଷ୍ୟତ ସହିତ, ତାଙ୍କ ପରିଶ୍ରମ ସହିତ ଆପଣ ଖେଳ ଖେଳିପାରିବେନି। ଆପଣ ଉତ୍ତରଦାୟୀ, ଆପଣ ଉତ୍ତର ରଖନ୍ତୁ। ଆପଣ ଯେଉଁ ଗ୍ରେସ୍ ମାର୍କ କଥା କହିଲେ, ତାକୁ ନେଇକି ବି ପ୍ରଶ୍ନ ଉଠାଇଛନ୍ତି ତନୁଶ୍ରୀ, ତାର ଉତ୍ତର କିଏ ଦେବ? ଆପଣଙ୍କର ଜଣେ ଷ୍ଟୁଡେଣ୍ଟ ନାଁ ପାଇଁ ଆଉ କ୍ଲାରିଫିକେସନ ପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ କରୁଛି, ଆପଣ ରିପ୍ଲାଏ ଦେଉନାହାନ୍ତି। ଆପଣ ଯେଉଁ ଉତ୍ତର ରଖୁଛନ୍ତି ସେଇଟା ସାଟିସ୍ଫାକ୍ଟୋରୀ ନୁହଁ। ଯେ ଜଣେ 58 ରଖିଥିବ, ତାକୁ ଆପଣ କାହିଁକି ଗ୍ରେସ୍ ମାର୍କ ଦେଲେ? 2 ନମ୍ବରର 2, 2, 4 ଆପଣ କହୁଛନ୍ତି, 2 ପେପର 2, 2, 4 ଇଏ ତ 1624 ରଖିଛନ୍ତି, 4 ମାର୍କ ଗଲେ ବି 1620 ରଖିଥାନ୍ତେ। 1615କୁ ଆପଣ ଦେଉଛନ୍ତି ଗୋଲ୍ଡ ମେଡ଼ାଲ, ଷ୍ଟିଲ୍ ସେ ଗୋଲ୍ଡ ମେଡ଼ାଲ ପାଇଥାନ୍ତେ। ଆଉ ସିଏ କହୁଛନ୍ତି ଗ୍ରେସ୍ ମାର୍କର ପ୍ରଶ୍ନ କେଉଁଠୁ ଆସିଲା? ସେ 76% ରଖିଛନ୍ତି, 2, 2, 4 ମାର୍କଟା 76% କେମିତି ହେଇଗଲା? ଇଏ କେଉଁ ମ୍ୟାଥମେଟିକ୍ସ? ଆପଣ ଟିକିଏ ବୁଝେଇ ଦିଅନ୍ତୁ, ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟରେ କେମିତି ଚୟନ କରାଯାଇଛି, ଆପଣ ଟିକିଏ ବୁଝେଇ ଦିଅନ୍ତୁ। ଆଉ ତନୁଶ୍ରୀଙ୍କର ପ୍ରତି ପ୍ରଶ୍ନର ଉତ୍ତର ଦିଅନ୍ତୁ, ଯଦି ଆପଣ ସ୍ୱଚ୍ଛ, ଯଦି ଉତ୍କଳ ବିଶ୍ୱବିଦ୍ୟାଳୟରେ ସବୁ ଫେୟାର ହେଇଛି, ନହେଲେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯାହା ଚାଲିଛି ଅଲ୍ ଇଜ୍ ନଟ୍ ୱେଲ୍, ସବୁ ଠିକ୍ ଚାଲିନି, ଏଠି ପାତର ଇନ୍ତର ଚାଲିଛି, ଏଠି ଚଞ୍ଚକତା କରାଯାଉଛି ପିଲାଙ୍କୁ ଗୋଲ୍ଡ ମେଡ଼ାଲ ଦେବାରେ, ଯିଏ ଡିଜର୍ଭ କରୁଛି ତାକୁ ମିଳୁନି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଇଏ ତନୁଶ୍ରୀ ଇଏ ଟ୍ୱିଟ୍ କଲେ, ଗଣମାଧ୍ୟମରେ ଆସିଲା, ଅର୍ଗସ୍ ଖବରକୁ ସାମ୍ନାକୁ ଆଣିଲା, ସେଇଥିପାଇଁ ସାମ୍ନାକୁ ଆସିଲା। ଏମିତି ବହୁତ ଡିପାର୍ଟମେଣ୍ଟରେ ଏହା ହେଉଥିବ, ଚଞ୍ଚକତା କରାଯାଉଥିବ, ପକ୍ଷପାତିତା କରାଯାଉଥିବ, ଆଉ ଯିଏ ଡିଜର୍ଭ କରୁଛି ତାକୁ ମିଳୁନଥିବ, କମ୍ ମାର୍କ ରଖିଥିବା ପିଲା ଗୋଲ୍ଡ ମେଡ଼ାଲ ମିଳିଯିବ। ଇଏ କି ନିୟମ, ଇଏ କ'ଣ ଚାଲିଛି? ଇଏ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଓଡ଼ିଶାର ଏଠି କ'ଣ ଚାଲିଛି? ଏମିତି ଚାଲିଛି, ଏଠି ମନମାନି ଚାଲିବ? ମେଧାବୀ ପିଲା ତାଙ୍କ ଅଧିକାରରୁ, ତାଙ୍କ ହକ୍ରୁ, ତା ଯାହା ଡିଜର୍ଭ କରୁଛନ୍ତି ସେଥିରୁ ସେମାନେ ବଞ୍ଚିତ ହେବେ? ସେ ପରିଶ୍ରମ କରିକି ନମ୍ବର ରଖିଛନ୍ତି, ତାଙ୍କୁ ଦୟା କରିନାହାନ୍ତି କି ଅଧିକ ମାର୍କ ଦେଇନାହାନ୍ତି, ତାହେଲେ ତାଙ୍କର ଜୀବନ ସହିତ କାହିଁକି ଖେଳ? ତାଙ୍କୁ ଗୋଲ୍ଡ ମେଡ଼ାଲରୁ, ଏ ସମ୍ମାନରୁ କାହିଁକି ବଞ୍ଚିତ କରାଯାଉଛି? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମନ୍ତ୍ରୀ ଅରୁଣ ସାହୁ, ଉଚ୍ଚଶିକ୍ଷା ମନ୍ତ୍ରୀ, ଆପଣ ଉତ୍ତର ଦିଅନ୍ତୁ ଯେ କ'ଣ ଚାଲିଛି ଉତ୍କଳ ବିଶ୍ୱବିଦ୍ୟାଳୟରେ। ତନୁଶ୍ରୀ, ଯେଉଁ କଥା ଆସୁଛି ଯେ ଆପଣ କେବଳ ଏଇ ଘଟଣା ଯେହେତୁ ଟ୍ୱିଟ୍ କଲେ ଆଉ ଅର୍ଗସ୍ ସେ ଖବରକୁ ପ୍ରସାରଣ କଲା, ସାମ୍ନାକୁ ଆସିଲା, ବହୁତ ପିଲା ଏହାର ଶିକାର ହେଉଥିବେ, ଏ ପକ୍ଷପାତିତାର ଶିକାର ହେଉଥିବେ, ଏ ଚଞ୍ଚକତାର ଶିକାର ହେଉଥିବେ। ତନୁଶ୍ରୀ ସାର୍, ଏ ବିଷୟରେ କଣ୍ଟ୍ରୋଲର୍ ଅଫ୍ ଏକ୍ଜାମିନେସନ୍ ମୋତେ ଆଗରୁ କହିସାରିଛନ୍ତି, ଏଇଟା କେବଳ ତୁମ ସହିତ ହେଇନି, ଇଂଲିଶ ଡିପାର୍ଟମେଣ୍ଟର ବି ଗୋଟା ପିଲା ଯେ 3rd ପୋଜିସନ୍ରେ ନା ଏମିତି ଅଛି, ତାକୁ ବି ମିଳୁଛି, ତ ସିଏ ତ କିଛି କହୁନି, ତମେ ଏତେ ଜୋର ରିଆକ୍ଟିଭ କାହିଁ ହେଉଛ? ନିହାତି ତନୁଶ୍ରୀ, ଯେଉଁ କଥା କହୁଛନ୍ତି ଆପଣ, ଇଏ ସାଙ୍ଘାତିକ କଥା ଯେ ଏକ୍ଜାମିନେସନ୍ ଅଫ୍ କଣ୍ଟ୍ରୋଲର୍ ସେ କଥା କହୁଛନ୍ତି, ଇଂଲିଶ ଡିପାର୍ଟମେଣ୍ଟରେ ବି ଏହା ହେଇଛି, ତାମାନେ ଅନ୍ୟ ଡିପାର୍ଟମେଣ୍ଟରେ ବି ଏହା ହେଇଥିବ, ଏ ପିଲାଙ୍କୁ ନ୍ୟାୟ ମିଳୁ। ଯଦି ଆପଣ ବି ଚାହୁଁଛନ୍ତି, ଆମ ଇନବକ୍ସକୁ ଯାଆନ୍ତୁ ଆଉ ଲେଖନ୍ତୁ ଜଷ୍ଟିସ୍ ଫର୍ ତନୁଶ୍ରୀ, ଇଏ ଗୋଟେ ଆହ୍ୱାନ ହଉ, ଇଏ ଗୋଟେ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଆନ୍ଦୋଳନ ହଉ, ଯେଉଁଟାକି ଗୋଟେ ସବକ ଶିଖେଇବ ଯେ ଆଉ କାହା ସହିତ ଏହା କରିବେନି, ଏବଂ ତନୁଶ୍ରୀ ଯାହା ଡିଜର୍ଭ କରୁଛନ୍ତି ସେୟା ପାଇବେ। ନହେଲେ କ୍ଲାରିଫାଏ କରନ୍ତୁ ସବିତା ମ୍ୟାଡ଼ାମ, ଯିଏ ହେଉଛନ୍ତି ଭିସି ଉତ୍କଳ ବିଶ୍ୱବିଦ୍ୟାଳୟ, ଯେ ଆଧାର କ'ଣ, ଗ୍ରେସ୍ ମାର୍କର ଆଧାର କ'ଣ, କାହାକୁ ଗ୍ରେସ୍ ମାର୍କ ମିଳିବ? ତା ମାନେ ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ 55 ନମ୍ବର ରଖିବି, ଆପଣ ମୋତେ 5 ନମ୍ବର ଦେଇକି ଫାର୍ଷ୍ଟ କ୍ଲାସ୍ କରାଇଦେବେ, ମୁଁ ସେକେଣ୍ଡ କ୍ଲାସ୍ ଷ୍ଟୁଡେଣ୍ଟ, ମୋତେ ଫାର୍ଷ୍ଟ କ୍ଲାସ୍ କରାଇଦେବେ? ଉତ୍କଳ ବିଶ୍ୱବିଦ୍ୟାଳୟରେ ଏହା ଚାଲିଛି ନା? ମୁଁ ଯେତିକି ଜାଣିଛି ଗ୍ରେସ୍ ମାର୍କ ସେଇଠି ଦିଆଯାଏ ଯେତେବେଳେ କିଛି ପ୍ରୋବ୍ଲେମ୍ ଥାଏ, କ୍ୱେଶ୍ଚିନ୍ ଭୁଲ ଭାଲ ଥାଏ, କିମ୍ବା ମାର୍କିଂ କଲାବେଳେ, ଟାବୁଲେସନ୍ କଲାବେଳେ ବା ମାର୍କିଂ କଲାବେଳେ, ପେପର୍ ଦେଖାଇଲା ବେଳେ କିଛି ପ୍ରୋବ୍ଲେମ୍ ଥାଏ, କିନ୍ତୁ ଏଠି ଗ୍ରେସ୍ ମାର୍କ ତନୁଶ୍ରୀଙ୍କୁ କେଉଁ ଆଧାରରେ ମିଳିଲା? ତନୁଶ୍ରୀ, ଏ ଗ୍ରେସ୍ ମାର୍କ କଥାକୁ ଆପଣ ବିଲକୁଲ ସ୍ୱୀକାର କରୁନାହାନ୍ତି, ଇଏ ମିଛ।
ନିଶ୍ଚିନ୍ତ ଭାବେ ସାର୍, ଗ୍ରେସ୍ ମାର୍କ କଥା ମୁଁ ଜାଣିବି କେମିତି? ମୁଁ 4 ସେମିଷ୍ଟର 2 ବର୍ଷ ଉତ୍କଳ ୟୁନିଭର୍ସିଟିରେ ସ୍ପେଣ୍ଡ କରିସାରିଲା ପରେ ଯଦି ମୁଁ ଜାଣିପାରିଲିନି କି ଗ୍ରେସ୍ ମାର୍କ କନସେପ୍ଟ କ'ଣ, ଆଉ ଯେତେବେଳେ ମୁଁ କ୍ଲେମ୍ କଲି ସେତେବେଳେ ମୋତେ କୁହାଯାଉଛି ଗୋଲ୍ଡ ମେଡ଼ାଲ୍ ବିଷୟରେ, ଇଭିନ୍ ଏମିତି କିଛି ସିଷ୍ଟମ୍ ଅଛି ଯାହା ଡିପାର୍ଟମେଣ୍ଟର କୌଣସି ଟିଚର୍ ଜଣା ନାହିଁ ବୋର୍ଡ଼ କେସେସ୍ କ'ଣ, ହାର୍ଡ଼ କେସେସ୍ କ'ଣ, ଗ୍ରେସ୍ ମାର୍କର ସିଷ୍ଟମ୍ କ'ଣ? ତାହେଲେ ଏଇଟା କେଉଁ ପ୍ରକାର ସିଷ୍ଟମ୍? ତାହେଲେ ଏଇ ସିଷ୍ଟମ୍ଟା ହେଇଛି କିଏ ବନେଇଛି, କିଏ କେଉଁଠି ଲେଖା ଅଛି? ନିହାତି ଏ ସିଷ୍ଟମ୍ଟା ବନେଇଛି କିଏ, ଇଏ କେଉଁଠି ଲେଖା ହେଇଛି, ଇଏ କେଉଁ ବାଇଲ, ଇଏ କେଉଁ ଗାଇଡ଼ଲାଇନ୍, ଇଏ କିଏ ବନେଇଛି, ତାହାର ଉତ୍ତର ସବିତା ମ୍ୟାଡ଼ାମ୍ ଦିଅନ୍ତୁ। ଛାତ୍ରଛାତ୍ରୀ ଯେଉଁ କଥା ଅଭିଯୋଗ ଆଣୁଥିଲେ ଯେ ଇଏ କେବଳ ଗୋଟିଏ ଘଟଣା ନୁହଁ, ବିଭିନ୍ନ ସମୟରେ ଏହି ଘଟଣା ଘଟୁଛି, ନିଜେ ତନୁଶ୍ରୀ ଏ କଥା କହୁଛନ୍ତି, ଏବଂ ଇଏ ବଡ଼ କଥା ଯେ ଜଷ୍ଟିସ୍ ମିଳୁ ତନୁଶ୍ରୀଙ୍କୁ, ସେ ଯାହା ଡିଜର୍ଭ କରୁଛନ୍ତି ସେଇଆ ମିଳୁ। ଗ୍ରେସ୍ ମାର୍କର ଆଧାର କ'ଣ ତାକୁ ନେଇକି ସବିତା ମ୍ୟାଡ଼ାମ୍ କ୍ଲାରିଫାଏ କରନ୍ତୁ ଛାତ୍ରଛାତ୍ରୀଙ୍କ ସାମ୍ନାରେ ଏବଂ ରାଜ୍ୟବାସୀଙ୍କ ସାମ୍ନାରେ, ନହେଲେ ଇଏ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ରୂପ ନେବ। ଏବଂ ମୁଁ ଆଉ ଥରେ କହି ରଖୁଛି ଯେ କ୍ୟାମ୍ପେନ୍ ଗୋଟେ ହଉ ଯେ ଜଷ୍ଟିସ୍ ଫର୍ ତନୁଶ୍ରୀ ହାସ୍ଟାଗ୍ ଦିଅନ୍ତୁ, ଅର୍ଗସ୍ର ଇନବକ୍ସରେ ଲେଖନ୍ତୁ ଏ ସ୍ୱର ଯାଇକି ସବୁ VC ବାଣୀବିହାର ସବିତା ଆଚାର୍ଯ୍ୟଙ୍କ ପାଖରେ, ଯେ କେଉଁ ଆଧାରରେ ତନୁଶ୍ରୀ ଗୋଲ୍ଡ ମେଡ଼ାଲ୍ ପାଇବେନି, ତାଙ୍କଠାରୁ କମ୍ ନମ୍ବର ରଖିଥିବା ଛାତ୍ରୀ ଗୋଲ୍ଡ ମେଡ଼ାଲ୍ ପାଇବେ। ତନୁଶ୍ରୀ ଶେଷ ରିଆକ୍ସନ୍, ଆପଣଙ୍କର ନେକ୍ସଟ ପଦକ୍ଷେପ କ'ଣ ହେବ? ଆପଣ ଆପଣଙ୍କ ନ୍ୟାୟର ଯେଉଁ ଲଢ଼େଇ ଆରମ୍ଭ କରିଛନ୍ତି ତାଙ୍କୁ କେଉଁ ଆଗକୁ ନେବେ, କେମିତି ଆଗକୁ ନେବେ? ତନୁଶ୍ରୀ ସାର୍, ସମସ୍ତଙ୍କୁ ଆପଣମାନଙ୍କର ତ ଅଛି କି ଆମେ ଭରସା ଅଛି କି ମିଡ଼ିଆ ମୋତେ ସେତିକି ଜଷ୍ଟିସ୍ ଦେବ, ତ ମୁଁ ଚାହୁଁଛି ବି ଉତ୍କଳ ୟୁନିଭର୍ସିଟି ଯଦି କିଛି ସିଷ୍ଟମ୍ ଅଛି ସେଇଟା ଆମେଣ୍ଡମେଣ୍ଟ କରାଯାଇ, ଚେଞ୍ଜ କରାଯାଉ, ଯାହାଦ୍ୱାରା ମୋ ଭଳିଆ ଆଜି ପର୍ଯ୍ୟନ୍ତ ଯେଉଁମାନେ ସଫର ହେଇ ଆସିଛନ୍ତି କି ସଫର ହେବାକୁ ଯାଉଛନ୍ତି ନେକ୍ସଟ ଡେରେ ସେମାନେ ସଫର ନ ହୁଅନ୍ତୁ, ଆଉ ମୋ ପରିଶ୍ରମର ଫଳ ମୋତେ ମିଳୁ। ନିହାତି ପରିଶ୍ରମର ଫଳ ମିଳୁ ତନୁଶ୍ରୀ, ଏ ପ୍ରତିଶ୍ରୁତି ତ ଆମେ ଆପଣଙ୍କୁ ଦେଇଛୁ, ଆପଣଙ୍କର ଏ ନ୍ୟାୟର ଲଢ଼େଇରେ ଆମେ ଆପଣଙ୍କ ସହିତ ଅଛୁ। ଅର୍ଗସ୍ ସବୁବେଳେ ସାଧାରଣ ଲୋକଙ୍କ ନ୍ୟାୟର ଲଢ଼େଇରେ ସାମିଲ ହୋଇଛି, ଆଉ ତନୁଶ୍ରୀଙ୍କ ଏ ଲଢ଼େଇରେ ବି ସାମିଲ ହୋଇଛି, କାରଣ ତାଙ୍କ ସହିତ ଚଞ୍ଚକତା କରାଯାଇଛି, ପକ୍ଷପାତିତା କରାଯାଇଛି ବୋଲି ଅଭିଯୋଗ ଆସିଛି। ଯଦି ଏ ଅଭିଯୋଗ ମିଛ ତାହେଲେ ସବିତା ମ୍ୟାଡ଼ାମ୍ କ୍ଲାରିଫାଏ କରନ୍ତୁ ଯେଉଁ ଯେଉଁ ପ୍ରଶ୍ନ ଆମେ ଉଠାଇଲୁ, ଏବଂ ଯେଉଁ ପ୍ରଶ୍ନ ତନୁଶ୍ରୀ ଉଠାଉଛନ୍ତି ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଗୋଟେ ପରେ ଗୋଟେ ପ୍ରଶ୍ନର ଉତ୍ତର। ସେ କହୁଛନ୍ତି ଯେ ଗ୍ରେସ୍ ମାର୍କ କଥା ମିଛ, ସେ ଜାଣିନାହାନ୍ତି, କେହି ଜାଣିନାହାନ୍ତି। ଯଦି 58 ନମ୍ବରରେ 2-2 ମାର୍କ ଦିଆଗଲା ତାହେଲେ 76% କେମିତି ହେଲା? ଯଦି ବି ଗ୍ରେସ୍ ମାର୍କ ଦିଆଯାଇନଥାନ୍ତା ତାହେଲେ ବି ସେ ଟପ୍ କରୁଥିଲେ, ତାହେଲେ ବି ସେ ଗୋଲ୍ଡ ମେଡ଼ାଲ୍ ଡିଜର୍ଭ କରୁଥିଲେ, କିନ୍ତୁ ସେ ସମ୍ମାନିତ ହେବେନି। ଉପରାଷ୍ଟ୍ରପତି ଆଉ ଜଣକୁ ସମ୍ମାନିତ କରିବେ ଯିଏ ୟାଙ୍କଠୁ କମ୍ ନମ୍ବର ରଖିଛନ୍ତି, ତନୁଶ୍ରୀଙ୍କ ଠାରୁ କମ୍ ନମ୍ବର ରଖିଛନ୍ତି। ଇଏ ଗୋଟେ ଛାତ୍ରୀର, ଇଏ ଗୋଟେ ପିଲାର ପରିଶ୍ରମ ସହିତ ଖେଳ ଯେଉଁଟାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ସମସ୍ୟା ସହିଛି, ଆଉ ଥରେ କହି ରଖୁଛି ଯେ ଯଦି ଆପଣ ଚାହୁଁଛନ୍ତି ଜଷ୍ଟିସ୍ ମିଳୁ ତନୁଶ୍ରୀଙ୍କୁ, ଇନବକ୍ସକୁ ଯାଆନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ହାସ୍ଟାଗ୍ ଜଷ୍ଟିସ୍ ଫର୍ ତନୁଶ୍ରୀ। ସମସ୍ୟା ସହିଛି, ବହୁତ ଧନ୍ୟବାଦ ତନୁଶ୍ରୀ, ଆପଣଙ୍କ ଲଢ଼େଇରେ ଆମେ ସାମିଲ ଅଛୁ, ଶେଷ ପର୍ଯ୍ୟନ୍ତ ଲଜିକାଲ୍ ଏଣ୍ଡ ପର୍ଯ୍ୟନ୍ତ ନେବୁ। ସମସ୍ୟା ସହିଛି, ଅର୍ଗସ୍ ବିଗ୍ ବ୍ରେକିଂକୁ ଏଇଠି ରଖୁଛି, ନମସ୍କାର।